ଗୋଟେ ନୂଆ ଚାପ୍ଟର ଅଛି ଇଏ ପଲିଟିରେ, ଯେଉଁଟା କି ଫିଚର ବରୋଡ ଫ୍ରମ୍ ଦ ୟୁ ନୋ ଡିଫରେଣ୍ଟ କନଷ୍ଟିଚ୍ୟୁସନ୍। ସିମ୍ପଲ କଥା ଏଇଆ ଯେ ଭାରତର ଯେତେବେଳେ ସମ୍ବିଧାନ ବନା ହେଲା, ଆକ୍ଚୁଆଲି ଅଲଗା ଅଲଗା ଦେଶମାନଙ୍କରେ ମାନେ କିଛି ଦେଶରେ ସମ୍ବିଧାନ ବନି ସାରିଥିଲା, ମାନେ ଆମେ ଦୁଇଟା ପ୍ରକାର ଅପସନ୍ ଥିଲା ଆଇଦର ଆମେ ପୁରା ପିଓରଲି ନୂଆ ବନେଇବା, ପିଓରଲି ନୂଆ ତା ପାଖରୁ କିଛି କନସେପ୍ଟ ମାନେ ଏକଦମ ୟୁନିକ୍ ବନେଇବା, ଆଉ ଗୋଟେ ଜିନିଷ ଥିଲା ଆମ ଆଗରେ କ'ଣ ହିସାବ ଆମେ ଅଲଗା କନଷ୍ଟିଟ୍ୟୁସନ୍କୁ ଯାହା ଯାହା ଭଲ କଥା ଅଛି ତାକୁ ନେଇକି ମଧ୍ୟ ଆମ ସମ୍ବିଧାନ ବନେଇ ପାରିବା, ଦୁଇଟା କଥା ଆମ ସାମ୍ନାରେ ଥିଲା। ଗୋଟେ ଆମ କନଷ୍ଟିଟ୍ୟୁସନ୍ ମେକର ମାନେ ଯେଉଁମାନେ ସମ୍ବିଧାନକୁ ବନେଇଲେ ସେମାନେ ଭାବିଲେ ଆମେ କାହିଁକି ଆକ୍ଚୁଆଲି ନବାନି ସେଇମାନଙ୍କର କନଷ୍ଟିଟ୍ୟୁସନ୍ରେ ଯାହା ଲେଖା ହେଇଛି ଆକ୍ଚୁଆଲି ଭଲ ଜିନିଷ ଯେଉଁଟା ଆମ ପାଖରେ ଅଛି ସେଇଟା କାହିଁ ଆମେ ନ ନେବା, ତେଣୁ ଭାରତୀୟ ସମ୍ବିଧାନରେ କାହିଁ ଜିନିଷ ଆମେ କେଉଁଠି ନା କେଉଁଠି ଅଲଗା ସମ୍ବିଧାନରୁ ନେଇଛୁ, ସେଇଟା ଯାଇ କିଛି ନୁହଁ। ଏଇ ଜିନିଷ ବହୁ ସମୟରେ କ୍ରିଟିସାଇଜ୍ କରାଯାଏ, ଆମର ଆକ୍ଚୁଆଲି ବରୋଡ୍ କନଷ୍ଟିଟ୍ୟୁସନ୍, ଉଧାରୀ କନଷ୍ଟିଟ୍ୟୁସନ୍, କାରଣ ଆମର ଏଇଟା ନିଜସ୍ୱ କନଷ୍ଟିଟ୍ୟୁସନ୍ ନୁହଁ, ଆମେ ଅଲଗା ଲୋକଙ୍କ ପାଖରୁ କିମ୍ବା ଅଲଗା ଦେଶର ସମ୍ବିଧାନ ପାଖରୁ ନେଇଛେ। ବାବୁ ଦେଖ ସିମ୍ପଲ କଥା କୁହା, ମନେକର RBI ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମନେକର ଆମେରିକାରେ ଫେଡ୍ ରିଜର୍ଭ ଫିର୍ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା, ଯଦି ସିଏ କୌଣସି ପ୍ରକାର ଏମିତି ରୁଲ୍ ରେଗୁଲେସନ୍ ବନେଇଛନ୍ତି ଯାହାଫଳରେ କି ତାଙ୍କ ଦେଶରେ ଫାଇନାନ୍ସିଆଲ ଷ୍ଟାବିଲିଟି ଠିକ୍ଠାକ୍ ଅଛି ଆଉ ଆମ ଡେମୋକ୍ରେସି ଅନୁସାରେ ସେ ନିୟମ ହେଇପାରିବ, ପସିବୁଲ୍ କିମ୍ବା ଫିଜିବୁଲ୍ ହେଇପାରିବ, ତେଣୁ ଆମେ ସେଇଟା ନେବାର ଅସୁବିଧା କ'ଣ? ଆର୍ ଆମ୍ବେଦକର ସେ କଥା କହିଛନ୍ତି, ଯଦି ଭଲ ଜିନିଷ କୁଆଡ଼େ ଅଛି ଆମେ ସେ ଜିନିଷଟା ଏସେପ୍ଟ କରିବା କିଛି ଅସୁବିଧା ନାହିଁ, ବାକି କିଛି ଜିନିଷ ଏକଦମ ୟୁନିକ୍ କରାହେଇଛି କାରଣ ଆମର ଇଣ୍ଡିଆର ଯେଉଁ କଲଚର୍ ଅଛି, ଲାଙ୍ଗୁଏଜ୍ ଅଛି କିମ୍ବା ୟୁନିକ୍ନେସ୍ ଅଛି ତା ଅନୁସାରେ କିଛି ଜିନିଷ ୟୁନିକ୍ ବନାହେ ଯେଉଁଟାକି ଅଲଗା ସମ୍ବିଧାନରେ ତୁମକୁ ମିଳିବା ଦେଖିବାକୁ ମିଳିବ ନାହିଁ, ତେଣୁ ସେ ଜିନିଷ ଦେଖିବା। କ୍ୱେଶ୍ଚନ୍ ବି ଆପଣ ପକାଉଛି, ଆକ୍ଚୁଆଲି ଭାରତୀୟ ସମ୍ବିଧାନ ଯେଉଁ ଅଲଗା ଅଲଗା ସମ୍ବିଧାନରୁ ବହୁତ କଥା ଆସିଛି, କ'ଣ କ'ଣ କଥା ଆସିଛି ଆକ୍ଚୁଆଲି ସେ ଜିନିଷ ଆମେ ଆଜିର ଚାପ୍ଟରରେ ବୁଝିବୁ। ଫାର୍ଷ୍ଟ କଥା ହେଲା UKରେ ଦେଖିବା, ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ କିଙ୍ଗଡମ୍ରୁ ଭାରତ ସମ୍ବିଧାନ କ'ଣ ଆସେ, ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ କଥା, ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ପାର୍ଲିଆମେଣ୍ଟ ରହିବ, ଅପର ହାଉସ୍ ରହିବ, ଲୋୟର ହାଉସ୍ ରହିବ, ପ୍ରେସିଡେଣ୍ଟ ରହିବ, ସେଇଟାକୁ ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଅଫ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବୋଲି କହୁ, ସେ ଜିନିଷ ଆମେ କେଉଁଠୁ ଆଣୁଛୁ UK ପାଖରୁ। ରୁଲ୍ ଅଫ୍ ଲ, ରୁଲ୍ ଅଫ୍ ଲ, ରୁଲ୍ ଅଫ୍ ଲ ମାନେ ଲ ଇଜ୍ ସୁପ୍ରିମ୍, ତା ମାନେ ନିୟମ ସବୁଠୁ ଉର୍ଦ୍ଧ୍ୱରେ ରହିବ, ବାକି ସିଏ ଯିଏ ଯାହା କହୁଛି କହୁ କିମ୍ବା ଯିଏ ଯେମିତି କ୍ରାଇମ୍ କରୁଛି କରୁ ଯାହା କରୁଛି, ଲ ସମସ୍ତଙ୍କ ପାଇଁ ଗୋଟିଏ ରହିବ, ସବୁଠାରୁ ଉର୍ଦ୍ଧ୍ୱରେ ରହିବ, ଠିକ୍ ଅଛି। ଦେନ୍ ଲ ମେକିଂ ପ୍ରୋସିଜର୍, ଯେଉଁ ଲେଜିସ୍ଲେଚର୍ ଭାରତୀୟ ପାର୍ଲିଆମେଣ୍ଟରେ ଲ ବନାଉଛନ୍ତି, ଏକ୍ଜାକ୍ଟଲି ସେମ୍ ଟାଇପ୍ ଅଫ୍ ଲେଜିସ୍ଲେଚର୍ ସିଷ୍ଟମ୍ ଅଛି କେଉଁଠି ପାର୍ଲାମେଣ୍ଟ ଆମର UKରେ, ୟୁନାଇଟେଡ୍ କିଙ୍ଗଡମ୍। ସିଙ୍ଗଲ୍ ସିଟିଜେନ୍ସିପ୍, ଆମର ଭାରତରେ ଯେଉଁ ସିଟିଜେନ୍ସିପ୍ ଆମେ ସିଙ୍ଗଲ୍ ସିଟିଜେନ୍ସିପ୍, ଓଡ଼ିଶାରେ କିଛି ଆମେ ଏକ୍ସଟ୍ରା ସିଟିଜେନ୍ସିପ୍ ପାଉନୁ, କିମ୍ବା ଯେତେବେଳେ ଆମେରିକା ଯାଉଛୁ ଆମ ସିଟିଜେନ୍ସିପ୍ ଯେତେବେଳେ ଆମେ ସେଠିକାର ସିଟିଜେନ୍ସିପ୍ ନେଇଯାଉଛୁ ଆପେ ଆପେ ଏଠିକାର ସିଟିଜେନ୍ସିପ୍ କ୍ୟାନସଲ୍ ହେଇଯାଉଛି, ଦ୍ୟାଟ୍ ଇଜ୍ ଦ କଲ୍ ସିଙ୍ଗଲ୍ ସିଟିଜେନ୍ସିପ୍, ସେ ଜିନିଷ କେଉଁଠୁ ଆଣୁଛୁ UKଠାରୁ। ଦେନ୍ ବାଇ କ୍ୟାମେରାଲିଜିମ୍, ବାଇ କ୍ୟାମେରାଲିଜିମ୍ ମାନେ ଲୋୟର ହାଉସ୍ ଅପର ହାଉସ୍ କଥା, ଲୋୟର ହାଉସ୍ ତାମାନେ ରାଜ୍ୟସଭା ଲୋକସଭା କଥା, ଏ ଜିନିଷ ଯେଉଁ କନସେପ୍ଟଟା କେଉଁଠି ନା କେଉଁଠି ଆମେ UK ପାଖରୁ ଆଣିଛୁ। ଦେନ୍ USA ପାଖରୁ କ'ଣ ଆଣୁ, USA ପାଖରୁ ପ୍ରିଏମ୍ବଲ, ପ୍ରିଏମ୍ବଲ ମାନେ କ'ଣ ଜିଷ୍ଟ, ଆମ ସମ୍ବିଧାନରେ ଜିଷ୍ଟ କ'ଣ, ରିପବ୍ଲିକ, ଡେମୋକ୍ରେଟିକ, ସୁଭେନିଟି, ଫ୍ରଟର୍ନିଟି, ଠିକ୍ ଅଛି, ଏଇସବୁ ୱାର୍ଡ ଯେଉଁ ଆମ ପ୍ରିଏମ୍ବଲରେ ମେନସନ୍ କରାହେଇଛି କିମ୍ବା ଯେଉଁ ଆମର ସମ୍ବିଧାନକୁ ଗୋଟେ ସର୍ଟକଟ୍ ଗୋଟିଏ ପେଜ୍ରେ ଲେଖା ହେଇଛି, ଦାଟ୍ସ କଲ୍ଡ ଦ ପ୍ରିଏମ୍ବଲ ବା ସମରି ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ସେ ଜିନିଷ ଆମେ କେଉଁଠୁ ଆଣିଛୁ ନା ଡେଫିନେଟଲି ଆମେ ବ୍ରିଙ୍ଗ କରୁଛୁ USA ପାଖ, ଇଣ୍ଡିପେଣ୍ଡେନ୍ସ ଅଫ୍ ଦ ଜୁଡିସିଆରି, ଯେଉଁ ଜୁଡିସିଆରି କି ସ୍ୱାଧୀନତା ଦିଆହେଉଛି, ପଢ଼ିଥିଲେ ଆମେ ଆକ୍ଚୁଆଲି କେମିତି ସୁପ୍ରିମକୋର୍ଟର ଜଜ୍ ମାନଙ୍କୁ ହାୟର କରାହେଉଛି ବା ସୁପ୍ରିମକୋର୍ଟରେ ଜଜ୍ ମାନଙ୍କୁ ରିମୁଭ୍ କରାହେଉଛି କିମ୍ବା ହାଇକୋର୍ଟରେ ଜଜ୍ ମାନଙ୍କୁ ହାୟର କରାହେଉଛି ରିମୁଭ୍ କରାହେଉଛି, ଅଲ୍ ଦିସ୍ ଥିଙ୍ଗସ୍ ଆର୍ ଇଣ୍ଡିପେଣ୍ଡେଣ୍ଟ, ହାଲାକି କଢ଼ାଯାଇ ପାରିବ ବୋଲି ମୁଁ କହିଥିଲି, ବହୁତ ସାରା ପ୍ରୋସେସ୍ ଅଛି ତାପରେ ଯାଇକି ଜୁଡିସିଆରିରେ କୌଣସି ଜିନିଷ ବାହାର କରାଯାଏ, ସେ ଜିନିଷ ଆମେ କେଉଁଠି ନା କେଉଁଠି USAରୁ ଆଣୁ। ୱେଲକମ୍ ଟୁ ଦ ଜୁଡିସିଆଲ ରିଭ୍ୟୁ, ଜୁଡିସିଆଲ ରିଭ୍ୟୁ କଥା ଅଲରେଡି କହିଥିଲି, ଜୁଡିସିଆଲ ରିଭ୍ୟୁରେ ଗୁଡ୍ ମର୍ଣ୍ଣିଂ ସାର୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଭଲ ଅଛି।
ସାର୍ ଆଜି ଟିକେ ମୁଁ ଭିଡିଓ କାଲି ଦେଖୁଥିଲି ଯେ ଆଡଭାଇଜରି ବଡି ଆଉ ଏକ୍ଜିକ୍ୟୁଟିଭ ବଡି ଆଉ ଟିକେ କହିଦେବେ ତ ଆଡଭାଇଜରି ବଡି ଏକ୍ଜିକ୍ୟୁଟିଭ ବଡି ଭିତରେ ଡିଫରେନ୍ସ କ'ଣ ନାଇଁ କି ଜଣେ କହିବେ ଜଣେ କାଜଲ ଛୁରା କହିବ କାଜଲ ଛୁରା ଆଡଭାଇଜରି ବଡି ଆଉ ଏକ୍ଜିକ୍ୟୁଟିଭ ବଡି ୟା ଭିତରେ ଡିଫରେନ୍ସ କ'ଣ ମ୍ୟୁନିସିପାଲିଟି କଥା ପଚାର ମ୍ୟୁନିସିପାଲିଟି କଥା ପଚାରୁଛନ୍ତି ତ ନା କାହା କଥା ନମସ୍କାର ବାବୁ ଆଡଭାଇଜରି ବଡି ଏକ୍ଜିକ୍ୟୁଟିଭ ବଡି ଭିତରେ ଡିଫରେନ୍ସ ପ୍ରଥମତଃ ଆଡଭାଇଜରି ବଡି ଯୋଉଟା କି ମାନେ ଆଡଭାଇସ ଦବ ଯେମିତିକି ଆମ ଉପଦେଶ ଏକ୍ଜିକ୍ୟୁଟିଭ ବଡି ହୁଇଚ ଇଜ ଏକ୍ଜିକ୍ୟୁଟ ଦ ପାୱାର ଆଣ୍ଡ ଦ ଅଥରିଟି ବାବୁ ଦେଖ ଆଡଭାଇଜର ତମର ଓଡ଼ିଆ ହଁ କହିଦଉଛି ଆଡଭାଇଜ ଠିକ କଥା କହିଛ ଆଡଭାଇଜର ର ଓଡ଼ିଆ ହେଲା ଆଦେଶ ହେଲା ସିମ୍ପଲ କଥା ତାମାନେ ଆଦେଶ କଥା କ'ଣ କୌଣସି ଗୋଟେ ବଡି ବନା ହେଇଛି ସେ ବଡି କହିବ ଆକ୍ଚୁଆଲି ଏଇଟା ସେଣ୍ଟ୍ରାଲ ଆଡଭାଇଜରି ବଡି କଥା ତମେ ପଚାରୁଛୁ ଯୋଉଟା କି ସ୍ଲାଇଡ଼ରେ ଥିଲା ତାମାନେ ସେଣ୍ଟରରେ ଗୋଟେ ବଡି ବନା ହେଇଛି ଗୋଟେ ଅର୍ଗାନାଇଜେସନ ବନା ହେଇଛି ଗୋଟେ ସଂସ୍ଥା ବନା ହେଇଛି ସେଥିରେ କିଛି ଲୋକ ଅଛନ୍ତି ସେମାନେ ଆଡଭାଇସ ଦେବେ କି ଭାଇ ସାହେବ ମ୍ୟୁନିସିପାଲିଟିରେ କିମ୍ବା ପଞ୍ଚାୟତରେ କିମ୍ବା ଅଲଗା ଅଲଗା ଜାଗାରେ ଏଇଭଳିଆ ୱେରେ କର ଆଡଭାଇସ ଦିଆହବ ଆଡଭାଇସ ଦିଆହବ ଠିକ ଅଛି ତା ମାନେ ନୁହେଁ ଯେ ଏକଦମ 100% କମ୍ପଲସରି କର ବୋଲି ଆଡଭାଇସ ଦିଆହବ ଏକ୍ଜିକ୍ୟୁଟିଭ ବଡି କ'ଣ ଏକ୍ଜିକ୍ୟୁଟିଭ ବଡି ମାନେ ପଞ୍ଚାୟତର କିମ୍ବା ଆମର ମ୍ୟୁନିସିପାଲିଟିର ଯେଉଁମାନେ ରହିଲେ କାଉନସିଲ ମେମ୍ବର୍ସ ଇଲେକ୍ଟେଡ୍ ୟା ଫିର୍ ନୋମିନେଟେଡ୍ ଯାହା ବି ହେଇଥାନ୍ତି ସେମାନେ ଆକ୍ଚୁଆଲି ବିଭିନ୍ନ ସାରା ଟିମ୍ର ବାଣ୍ଟି ହେବେ ସେ ଟିମ୍ର କିଏ ଆକ୍ଚୁଆଲି ପାଣି ପାଇଁ ଠିକ୍ଠାକ୍ କରିବ କିଏ ଇଲେକ୍ଟ୍ରିସିଟି ସେଠି ଲଗେଇବ ଗାଁ ଗହଳିରେ ବା ତମ ମ୍ୟୁନିସିପାଲିଟିରେ କିଏ ସାନିଟାଇଜେସନ୍ କେଉଁ ଡିପାର୍ଟମେଣ୍ଟ ଦେଖିବ ଦୁଇ ଚାରି କମ୍ ଶବ୍ଦ ଏକ୍ଜିକ୍ୟୁଟିଭ ବଡି ମାନେ ଏଜୁକେସନ୍ କରିବେ ୟା ଫିର୍ ତମର BMC ଯେଉଁ କମିଶନର କଥା କୁହାହଉଛି ତମର ଆମର ଯେଉଁ IAS ଜଣେ ରହିବ କିମ୍ବା ତମର ବାକି ଛୋଟ ମୋଟ ଜାଗାରେ OSC ରହିବ ସେମାନେ କାମକୁ ଏକ୍ଜିକ୍ୟୁଟ କରିବେ କି ଯେଉଁ ଜିନିଷ ହେଇଗଲା କାଉନସିଲ କରିଦେଲେ ତାକୁ ଲାଷ୍ଟ ପର୍ଯ୍ୟନ୍ତ ବାକି ଛୋଟ ମୋଟ ଏମ୍ପ୍ଲୟ ଅଛନ୍ତି ତାଙ୍କ ସହିତ ସେମାନେ ଗୋଟେ ଜଣେ IAS ଅଫିସର ସବୁ ଜିନିଷକୁ ଏକ୍ଜିକ୍ୟୁଟ କରିବେ ସେମାନେ ଏକ୍ଜିକ୍ୟୁଟ କରିବେ ମାନେ ସେଟାକୁ ଇମ୍ପ୍ଲିମେଣ୍ଟେସନ କରିବେ ଲୋକଙ୍କ ପାଖ ତକ ନେଇକି ପହଞ୍ଚେଇବେ ଦ୍ୟାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ଆଡଭାଇଜରି ବଡି ଆଣ୍ଡ ଏକ୍ଜିକ୍ୟୁଟିଭ ହେଲା ନା ବାଉନ୍ସ ହେଇଗଲା ସବିତା ବେହେରା କେମିତି ତାଙ୍କର କେମିତି ୱାର୍କ ଏନ୍ଭାୟରମେଣ୍ଟ ଏସବୁ କଥା ଜୁଡିସିଆରି ରିଭ୍ୟୁ କଥା କୁହାଯାଉଛି ପାର୍ଲିଆମେଣ୍ଟ ଯେକୌଣସି ନିୟମ ବନେଇବ ସେ ଉପରେ ଜୁଡିସିଆଲି ରିଭ୍ୟୁ କରିପାରିବ କିଏ ନା ସୁପ୍ରିମକୋର୍ଟ ବା ଜୁଡିସିଆରି ସେ କଥା କୁହ ଜୁଡିସିଆଲି ରିଭ୍ୟୁ ଫଣ୍ଡାମେଣ୍ଟାଲ ରାଇଟ୍ କଥା କହି ବହୁତ ବଡ଼ ଜିନିଷ ଆମେ ଯେଉଁଟା ଜାଣିଛୁ USA ପାଖରୁ ଜୁଡିସିଆଲି ରିଭ୍ୟୁ ବି USA ପାଖରୁ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଯେଉଁ ରାଇଟ୍କୁ ଆମକୁ ଯଦି କ୍ଷତି କରାଯାଏ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟ ପାଖକୁ ଯାଇପାରୁ ତାହେଲେ ଏଇଟା ମୌଳିକ ଅଧିକାର ଆକୁ ମିଳିବା ନିହାତି ଦରକାର ରିମୁଭାଲ ଅଫ୍ ଦ ଜଜେସ୍ ଅଫ୍ ଦ ସୁପ୍ରିମକୋର୍ଟ ସୁପ୍ରିମକୋର୍ଟରେ ଜଜ୍ ମାନେ କେମିତି ବାହାରିବେ ଯେଉଁ କଲେଜିୟମ କଥା କହିଥିଲି ପୁରୁଣା କ୍ଲାସ୍ ଦେଖିବ ସେ କଲେଜିୟମ କଥା ବହୁତ ମାନେ ଯେଉଁ ଫାଷ୍ଟ ଇନିସିଏସନ୍ ହେବ ହାଉସ୍ରେ ଇଏ ବହୁତ ମାନେ MP ମାନେ ମିଶିକି ସାଙ୍ଗରେ ଆକ୍ଚୁଆଲି ରିଟର୍ନ ଦେଲେ ଜିନିଷ ହେବ ଇଏ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗ ପ୍ରୋସେସ୍ ଏ କଥା କହୁ ଭାଇସ୍ ପ୍ରେସିଡେଣ୍ଟ ଇଜ୍ ଦ ଏକ୍ସ ଅଫିସ୍ ଚେୟାରମ୍ୟାନ୍ ଅଫ୍ ଦ ଅପର ହାଉସ୍ ହଁ ଠିକ୍ ଅଛି ଲୋୟର ହାଉସ୍ କେଉଁଟା ଲୋକସଭା ଅପର ହାଉସ୍ କେଉଁଟା ରାଜ୍ୟସଭା ଠିକ୍ ଅଛି ଭାଇସ୍ ପ୍ରେସିଡେଣ୍ଟ ଯିଏ ରହିବ ଆମର ଜଗଦୀପ ଧାନଖଡ୍ ଠିକ୍ ଅଛି ସିଏ ଏକ୍ସ ଅଫିସ୍ ଚେୟାରମ୍ୟାନ୍ ହେଇଯିବେ ରାଜ୍ୟସଭା ସିଏ ବି ଆସିବ ଆକ୍ଚୁଆଲି ଭାଇସ୍ ପ୍ରେସିଡେଣ୍ଟ ସିଏ ହେଇଯିବ ଏକ୍ସ ଅଫିସ୍ ଚେୟାରମ୍ୟାନ୍ କେଉଁଠି ରାଜ୍ୟସଭା ଏ ଜିନିଷ ଆମେ କେଉଁଠୁ ଆଣୁଛୁ USA ପକ୍ଷ ସେଠି ଫର୍ମୁଲା ଅଛି କାନାଡ଼ା ପାଖରୁ କ'ଣ ଆଣିଛେ ଜଷ୍ଟିନ୍ ଟ୍ରୁଡୁ ଠିକ୍ ଅଛି ପ୍ରାଇମ୍ ମିନିଷ୍ଟର ଅଫ୍ ଦ କାନାଡ଼ା କାନାଡ଼ା ପାଖରୁ କ'ଣ ଆଣିଛେ ଫେଡେରାଲ ସିଷ୍ଟମ୍ ଉଇଥ୍ ଷ୍ଟ୍ରଙ୍ଗ ସେଣ୍ଟର ଯେଉଁ କ୍ୱାସି ଜୁଡ଼ିସିଆଲ କ୍ୱାସି ଫେଡେରାଲ ବୋଲି କୁହାଯାଉଛି ଭାରତ ଏଇଭଳିଆ କିଛି ମଧ୍ୟ କାମ କରୁଛି କେଉଁଠି କାନାଡ଼ା ମାନେ
actually the federal system of the government in India, but we are giving the more power to the center. মানে মু কইতি অলরেডি বিভিন্ন প্রকার কনকারেন্ট লিস্ট আছে ভারতরে, একচুয়ালি স্টেট লিস্টরে বহু সারা নিয়ম আছে, সেন্ট্রাল লিস্টরে বহু সারা নিয়ম আছে, কনকারেন্ট লিস্টরে আছে। তার মানে কনকারেন্ট লিস্টরে যে নিয়ম আছে, হালাকি ইয়া উপরে বহু কন্ট্রোভার্সি মধ্যে আছে। এবে এই জিনিস কুয়া হচ্ছে যদি কোণী জিনিসের ল বনা যায় না, নিয়ম বনা যায় না, সেটা একচুয়ালি স্টেট লিস্টরে রখা যাও, নট কনকারেন্ট লিস্টরে। কারণ এইপাই যে কনকারেন্ট লিস্টে আমি যদি কোণী কথা রখুছু, রাজ্য নিয়ম বনাই পারিব, স্টেট বি আমার সেন্টার বি বনাই পারিব, সেই জায়গার দুই জন ভিতরে মতভেদ হলে একচুয়ালি ওভার পাওয়ার কি করিব, এটি সেন্টার করিব কি ইউনিয়ন করিব, সেইপাই লেখা যে ফেডারাল সিস্টম হচ্ছে স্ট্রং সেন্টার, সেন্টার কু পাওয়ার দিয়ে দিয়া হওয়ার কারণ ছিল ভারতের বড়িবা জিনিস আগু। দেখুন তো এইসব কানাডা পাখে আসে, দেন ডিভিজন অফ পাওয়ার এন্ড ওয়েস্টিং অফ দ্য রেসিডুয়াল পাওয়ার টু দ্য সেন্টার। কহিলি পাওয়ার কু একচুয়ালি ডিভিজন কেমিতি করা হয়েছে, সেন্টার স্টেট রিলেসন কথা কুহাছি, ওয়েস্টিং রেসিডুয়াল পাওয়ার টু দ্য সেন্টার, যেটি কি কাহাকু পাওয়ার দিয়া যায় না, সেটা একচুয়ালি কাহা পাখে রয়েছে, সেন্টার পাখে রয়েছে, নট কনকারেন্ট অর দ্য স্টেট, যেটার কোণী আজ পর্যন্ত নিয়ম বনা যায় না, নয় নিয়ম বনব, সেটা একচুয়ালি কাহাকু দিয়া সেন্টার কু দিয়া, নট কনকারেন্ট। অ্যাপয়েন্টমেন্ট অফ দ্য স্টেট গভর্নর বাই দ্য সেন্টার, রাজ্যের যে গভর্নর জন জন রয়েবে সে জিনিস সেন্টার একচুয়ালি অ্যাপয়েন্ট করবে, এই জিনিস কানাডা। অ্যাডভাইজরি জুরিসডিকশন বাই দ্য সুপ্রিম কোর্ট, অ্যাডভাইজরি জুরিসডিকশন বাই দ্য সুপ্রিম কোর্ট মানে বিভিন্ন প্রকার অ্যাডভাইজরি জুরিসডিকশন, তার মানে অ্যাডভাইস দেব এই কাম করা পড়ে সেই কাম করা, যেটা কি আমার প্রেসিডেন্ট কথা কুয়া হচ্ছে 143 আর্টিকেল 143 রে প্রেসিডেন্ট ভাই সাহেব সলাহ মাগি পারিবে কা পাখুকু পাখুরু সুপ্রিম কোর্ট পাখুরু জুডিশিয়ারি পাখুরু, ভাই সাহেব আমি যে এই নিয়ম করিয়া পাই যাওছু নিয়ম ঠিক হব কি না, অথরাই নহলে অথরা সেই জিনিস সুপ্রিম কোর্ট কিংবা হাইকোর্ট এই জিনিস ভয়েড করেদেব, নল করেদেব, ক্যানসেল করেদেব, সে ঠিকঠাক হয়েপার। সেইপাই অ্যাডভাইজরি জুরিসডিকশন বাই দ্য সুপ্রিম এই নিয়ম অছি, প্রেসিডেন্ট চাইলে নিয়ম বনাইয়া পূর্বরু জুডিশিয়ারিকে পচারি পারিবে কি আমি যে নিয়ম বনাউছু সেটা তোমার জুডিশিয়াল রিভ্যু কিংবা ফন্ডামেন্টাল রাইট কু হনন হওনি তো, কথা সাবিত্রী বাবু বোঝাও তো, সাবিত্রী টুডু রেদ্রি মাঝি যাও তো কথা, আয়ারল্যান্ড পাখর কোট আসছে, আয়ারল্যান্ড ম্যাপরে দেখেছে তো, আয়ারল্যান্ড কোটি ইউকে পাখে আয়ারল্যান্ড, ডিপিএসপি ডিপিএসপি কোন বাবু কে কই পারিবো, মই ছাত্রী বাবু কো হাটি ডিপিএসপি তো ডাইরেক্ট পলিসি ডাইরেক্ট পলিসি প্রিন্সিপাল অফ স্টেট পলিসি স্যার, ডাইরেক্ট প্রিন্সিপাল অফ স্টেট পলিসি মানে কোন বাবু কোন সেত্রে কথা থাকে কোন ডাইরেক্ট প্রিন্সিপাল স্টেট পলিসি স্যার, স্টেট কোন কোন রুল ফলো করিব তা বিষয়ে দিয়া আইতা আছে, এটা এনফোর্সেবল নহ মাত্র, বিলকুল ঠিক কথা কইছো, স্টেট মানে এটি কোন কাহ বুঝাউছে, স্টেট মানে এটি কান্ট্রি বুঝাউছে, রাজ্য নহে স্টেট মানে এটি দেশ কান্ট্রি, হ্যাঁ তো আইল্যান্ড পাখুরে এই জিনিস আছে ডিপিএসপি ডাইরেক্ট প্রিন্সিপাল অফ স্টেট পলিসি, ফর এক্সাম্পল মু কইদিলি সেনা কালিয়া যোজনা ফর এক্সাম্পল, এফির সুভদ্রা যোজনা, এফির মহবস যোজনা, এফির পাঁচ টাকা ভাত ডালি যোজনা, মনেকর কালিয়া যোজনা দিয়া হোলা কাহা দ্বারা বিজেডি গভর্নমেন্ট দ্বারা, এবে বিজেপি আসলে মনে কর নাই ভাই সাহেব কালিয়া যোজনা বন্ধ করেদেব, আমি বন্ধ করে পাইব, তার মানে আমি সুপ্রিম কোর্ট যাই পারিবা না, কেস করেদেবা কি কালিয়া যোজনা পাওলে মজা আসুলা আধার যে পয়সা মিলু, সরকার দিয়ে নাই ডিপেন্ড অপন দ্য সরকার, ঠিক আছে ডিপিএসপি কথা কয়, বট এগেন কইপার স্যার যদি জস্টিসেবল নুহ সরকার বাউন্ড নুহ মন ইচ্ছা কোণ দেব এমতি লোক কোণ মানবি, লোকম পাখার মধ্যে পাওয়ার আছে মু কইতিলি 5 বর্ষ পরে ইলেকশন হবো, যদি নবীন সরকার ভাল লাগিলা নাই তাহলে লোক তাকে চেঞ্জ করিকি মাঝি সরকার কু নেই আসি, ডিপিএসপি ডাইরেক্ট ফোর্স নহলে বি ইনডাইরেক্টলি করিয়া পাই কোটি না কোটি মজবুরি করদি বাধ্য করদি কাগ সরকার,
কিছু ন করি চুপচাপ শুইযিব তাহলে 5 বর্ষ পরে লোক বি শুইযিবে, তাকে ভোট দেবে না, ঠিক আছে। ইলেকশন অফ দ প্রেসিডেন্ট মধ্যে আমি যেভাবে প্রসেসরে ইলেকশন অফ প্রেসিডেন্ট হুয়ে, হ্যাঁ সেভাবে প্রসেসটা কোথ আছে আয়ারল্যান্ড, হালাকি পড়া হয়নি তোমার ইলেকশন প্রসিজর কেমিতি হুয়ে একচুয়ালি, তো পড়া হলে সে জিনিস কোয়া হব কেমিতি ভাবে ভোট তোমার কাউন্ট হুয়ে বগেরা বগেরা কথা, সিঙ্গল ট্রান্সফারেবল ভোট এইসব কথা নিয়ে পড়বা। ইলেকশন অফ প্রেসিডেন্ট নমিনেশন মেম্বর অফ দ অপর হাউস, অপর হাউসে যে রাজ্যসভার নমিনেটেড মেম্বর বাই দ প্রেসিডেন্ট কেমি ভাবে কলা সংস্কৃতি জিতব তাকে নিয়ে আমি নমিনেশন করি, বুঝলা। তোমার হয়েছিল কি অনুভব মহান্তি হয়েছিল, জার্মান লোক কোণ আসছে, হিটলার অচ্ছেন মানে কোণ আসব, কিছু আসব কোণ আসব, বুঝলা কথা। এমার্জেন্সি মানে বিভিন্ন প্রকার তিন প্রকার এমার্জেন্সি আছে, এমার্জেন্সি প্রোভিজন জার্মানি পাখ আসছে। অস্ট্রেলিয়ার কোণ আসছে কনকরেন্ট লিস্ট, কনকরেন্ট লিস্ট মানে কোণ রাজ্য লিস্টরে সেক্টর লিস্টরে যেটা না থার্ড লিস্ট কনকরেন্ট লিস্টরে সেটা, তার মানে কনকরেন্ট লিস্ট মানে রাজ্য সরকার নিয়ম বনাই পারিব, স্টেট গভর্নমেন্ট ইউনিয়ন গভর্নমেন্ট মধ্যে নিয়ম বনাই মতভেদ দেখা হব, সেটি সেন্টার একচুয়ালি পাওয়ারফুল কনকরেন্ট লিস্ট। প্রোভিজন রিগার্ডিং দ্য ট্রেড অ্যান্ড কমার্স, ব্যাপার বাণিজ্য কিন্তু হলাকি এই জিনিস তুমি জিএসটিরে পড়িব, ইন্টার স্টেট রিলেসন কোণ এসজিএসটি সিজিএসটি জিএসটি যেতে পড়া হব, বা স্টেট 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 ভিতরে যেতে কোণী প্রকার ব্যাপার হচ্ছে, মনে কর মুম্বাইরে কিংবা মারুতি সুজুকি বনা হল গুড়গাঁওরে হরিয়ানারে, মারুতি কার আসি সুইফ্ট কার বিক্রি হল ভুবনেশ্বরের, পয়সা কাহকে মিলব, সেটা আসলে এটি বিক্রি হল, এটি কম্পানি অছি, এটি মানে যে খরিদারি অনেক কষ্টমর অইসা কেউ স্টেট মিলবে, স্টেট মিলবে না স্টেট মিলবে কেমিতি মিলবে, কলেকশন কি করে বগেরা বগেরা কথা, সেই জিনিস যে আকচুয়ালি ট্রেড কিংবা কমর্স আমি অস্ট্রেলিয়া পাখু আছে কেমিতি ভাবে এই জিনিস আমি ইকোনোমিক্সে তাকে জিএসটি যেতে পড়া ট্যাক্স সিস্টম পড়া বুঝে চেষ্টা। দেন ফ্রান্স কথা কুয়া হচ্ছে এমেন্ডমেন্ট অফ দ কনস্টিটিউশন, কনস্টিটিউশন কু কেমিতি ভাবে এমেন্ডমেন্ট করা হয়ে পারি, কনস্টিটিউশনাল আমেন্ডমেন্ট কিন্তু হ্যাঁ। ইলেকশন অফ দ মেম্বর অফ দ রাজ্যসভা, রাজ্যসভার কেমিতি ভাবে ইলেকশন হুয়ে, রাজ্যসভা মেম্বর মানে যে যাচ্ছেন কেমিতি ভাবে, মঙ্গরাজ্যী কোণ সুলতা দেব না কি এমন সব যাচ্ছেন রাজ্যসভা কেমিতি ভাবে সিলেকশন হবে, এমএলএ মানে মিশি করছেন সিঙ্গল ট্রান্সফারেবল ভোট। রিপব্লিকান সিস্টম, রিপব্লিকান সিস্টম তার মানে সরকার হেড যে রইব হি অর সি উইল বি ইলেক্টেড নট নমিনেটেড, নট নমিনেটেড কি ভারতের যে প্রেসিডেন্ট কথা কুয়া হচ্ছে ইনডাইরেক্ট ইলেকশন হলে বি ইলেকশন, ইলেকশন হচ্ছে কোণ রাজা রাজুড়া তো রো না যেমনি ইউকে রে রোচ সে জিনিস আমি ট্রান্সফার করলো রিপব্লিকান সিস্টম অফ দ গভর্নমেন্ট। রাশিয়া ইয়া ফির প্রিভিয়াসলি ইউএসএসআর, ইউএসএসআর ইউএসএসআর ফুল ফর্ম কোণ কে কে হব এটি তো ফুল ফর্ম ইউএসএসআর ইউনিয়ন সোভিয়েত সোশ্যালিস্ট রিপাবলিক, রাশিয়া বি লেখুছি রিপব্লিক, চাইনা বি লেখুছি রিপব্লিক, কঙ্গো বি লেখুছি রিপব্লিক, ইয়ে রিপব্লিকের ওয়ার্ড বুঝেও পড়ে বাবু ইয়ে বড় কথা না কর। রাশিয়া ইউএসএসআর হ্যাঁ ফান্ডামেন্টাল ডিউটিজ ভাই সাহেব, রাশিয়া তো ফান্ডামেন্টাল ডিউটি নেব না লোক পাখু সেই জিনিস ভারত শিখেলা, ঠিক কথা ভাই, যে ফান্ডামেন্টাল ডিউটি দিয়া হচ্ছে ফান্ডামেন্টাল সরি ফান্ডামেন্টাল রাইটস দিয়া হচ্ছে, ফান্ডামেন্টাল ডিউটি কি ভি আমি লোক পাখু নেওয়া দরকার। অফিস অফ দ গভর্নর, গভর্নর অফিস কেমিতি ভাবে কাম করা দরকার, নাই তো পুরি আমার অরবিন্দ কেজরিওয়াল ফির মমতা বানার্জী ভাবে ঝগড়া হব। পাওয়ার অফ দ ফেডেরাল জুডিশিয়ারি, ফেডেরাল জুডিশিয়ারি কথা কুয়া হচ্ছে কেমিতি আমার স্টেটরে হাইকোর্ট কাম করিব কিংবা আমার ডিস্ট্রিক্টরে ডিস্ট্রিক্ট কোর্ট কাম করিব বা ফ্যামিলি কোর্ট কাম করিব বা তহসিল কোর্ট কাম করিব বা এনি অদর সাবঅর্ডিনেট কোর্টস কাম করিব, এসব ফেডেরাল জুডিশিয়ারি কথা কুয়া হচ্ছে কেমিতি ভাবে আমার ইন্টিগ্রেটেড সিস্টম রয়েছে, এনিবডি ইজ নট স্যাটিসফাইড উইথ দিস পার্টিকুলার লিগাল সিস্টম হিয়ার সি ক্যান গো টু দ অপর ইটস জুডিশিয়ারি সিস্টম অর দ আপিল ইন দ অপর কোর্ট, আমার মনে কর ডিস্ট্রিক্ট কোর্টরে মজা আসলানি হাইকোর্ট যাবি, হাইকোর্টরে মজা আসলানি সুপ্রিম কোর্ট যাবি, যাবি যাইপারি ইন্টিগ্রেটেড সিস্টম আমার। অলমোস্ট 2/3 অফ দ কনস্টিটিউশন ওন ইটস অরিজিন অফ দ গভর্নমেন্ট অফ ইন্ডিয়া আক্ট 1935, খতরনাক জিনিস, কেবল তিন ভাগর যদি পুরা আমি ইন্ডিয়ান কনস্টিটিউশনটা তিন ভাগ নেওয়া তা ভিতর দুই ভাগ কেবল 1935 যে যে কথা লেখা হয়েছিল সেই কথার আসছে, এর বড় মতভেদ হয়েছিল কাহ সহ ইংরেজ মান সহ এখানে কহিদেলে এই কথা ভাই সাহেব তুমি তোমার সংবিধান বনাই পারিব না, তোমার অকাত নাই তোমার পাওয়ার নাই তুমি তুমি নিজেকে চলাই পারিব না,
ନେହେରୁ ଭାଇ ସାହେବ ପୁରା ପଡ଼ିଗଲେ। ନେହେରୁ ମାନେ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ କହିଲେ ଭାଇ ସାହେବ କ'ଣ କଥା କହୁଛୁ ୟାର, ଆମେ କରିପାରିବୁନି, କେଉଁଠୁ ଆସିଲ ତମେ, ଚଲ ଦେଖି କରିକି ଦେଖେଇଦେବା। ଚେଞ୍ଜ ହେଲା ଯାହାତର 1935 ସେଇ ଜିନିଷ ମେନସନ୍ କରାହେଇଛି, ଆମେ ଆମ ପାଇଁ କଲେ ସେଇ ଜିନିଷ ଆକ୍ଚୁଆଲି ଆମେ କହିପାରିବା ଯେଉଁ ସମ୍ବିଧାନ 1950 କଥା କହୁଛି ସେଥିରେ ଗୁଡ଼ାଏ ପ୍ରକାର ମେନସନ୍। ଠିକ୍ ଅଛି, ପଢ଼ିବ ଇତିହାସ 1935ରେ କ'ଣ କ'ଣ ମେନସନ୍ କରା। ଟିଚର୍ସ ଅଫ୍ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଲଙ୍କୁଶରେ ପକେଇ ଦେଉଛି, ଲଙ୍କୁଶରେ ପକେଇ ଦେଉଛି, ବଲ୍କିଏଷ୍ଟ କନଷ୍ଟିଚ୍ୟୁସନ୍ ୱାର୍ଲ୍ଡ, ବଡ଼ ଭାଷା ଖତରନାକ ଅଛି। ନର୍ମାଲ ସାଧାରଣ ଲୋକ ହିସାବରେ ୱାର୍ଡ ବହୁତ କନଫ୍ୟୁଜିଂ ହେଲା, ମାରିଲେ ଲୋକ ଜେଲ୍ ଯିବ, କେମିତି ମାରିବ ହେଲା, ଗୁରା ଭୁସିକି ମାରିଲା, ତେଲ ଦେଇକି ମାରିଦେଲା, ଜାଣିନଥିଲା ମାରିଦେଲା, ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେଲା, ଏ କଥାକୁ ସବୁ ବୁଝିବା ପାଇଁ ଆକ୍ଚୁଆଲି ବଲ୍କିଏଷ୍ଟ କିଛି ଖରାପ ନୁହଁ। ବହୁତ ସାରା ପିଲାଙ୍କ ମତରେ ମନରେ ଇଏ ଥାଏ କିମ୍ବା ବହୁତ ସାରା ଲୋକଙ୍କ ମନରେ ଇଏ ଥାଏ, ଆକ୍ଚୁଆଲି ବଲ୍କିଟା ଖରାପ, ବାବୁ ବଲ୍କି ଖରାପ, ଯେକୌଣସି ଜିନିଷ ତମକୁ ଗୋଟେ ଜିନିଷ ବୁଝେଇକି ଗୋଟେ ବହି ଲେଖିଥାଏ, ଅଧିକା ସମୟ ଲାଗିବ ଲେଖିବା ପାଇଁ କିମ୍ବା ଅଧିକା ପେଜ୍ ହେଇଯିବ। ସର୍ଟକଟ୍ର ମନେକରେ କିଏ ଜଣେ କହିଦେବ ନାହିଁ ଭାଇ ସାହେବ ସମ୍ବିଧାନ ଏଇଆ ତମେ ଭଲସେ ଚଳିବ, ଲେଖିଦେଲି ଏତିକି ଲେଖିଦେଲି ଭାରତୀୟ ସମ୍ବିଧାନ ଏଇଆ, ମାନେ ଭାରତୀୟ ସମ୍ବିଧାନରେ ତମେ ଚଳିବାକୁ ହେଲେ ଭଲସେ ଚଳିବ। ଭଲସେରେ ମିନିଂ କ'ଣ କିଏ କହିବ, ଭଲ କ'ଣ, କିଏ ଜଣେ କହୁଛି ନାହିଁ ଖରାପ ଲୋକଙ୍କୁ ମାର ତା ମତରେ ସେଇଟା ତାର ଭଲ, ଆଉ ଜଣେ କହୁଛି ନା ଠାକୁରଙ୍କୁ ଡାକିବା କିଛି କାମ କରିବାନି ସେଇଟା ଭଲ ତା ମତରେ ଭଲ, ଆଉ ଜଣେ କହୁଛି ନାହିଁ ପାଠଶାଠ ପଢ଼ିକି ଗୋଟେ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ଆଗକୁ ଯିବା ତା ମଜା ଅଲଗା ସେଇଟା ଭଲ, ତେଣୁ ଭଲଟା କ'ଣ ସେଇଟା କେମିତି ଜାଣିବା, ଏ କଥାକୁ କ୍ଲାରିଟି ସହିତ ଲେଖା ହେଇଯିବ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ବାବୁ ଏତେ ସାରା ଲୋକ, ବହୁତ ବଡ଼ ଦେଶ, ବହୁତ ବଡ଼ ଡେମୋକ୍ରେସି, ତ ଲାଙ୍ଗୁଏଜ୍ ଅଲଗା ଅଲଗା, କଲଚର୍ ଅଲଗା ଅଲଗା, ସ୍ପେଶିଆଲ୍ ଏରିଆ, ଟ୍ରାଇବାଲ୍ ଏରିଆ, ୟୁନିୟନ୍ ଟେରିଟୋରି, ଜାମ୍ମୁ କାଶ୍ମୀର ଭଳିଆ ଜାଗା ହେଲା, ଚାଇନା, ଭାରତ, ପାକିସ୍ତାନ ଏଇସବୁ ଭଳିଆ ଜାଗା ପାଖରେ ଅଛନ୍ତି, ଏଠି କୌଣସି ଜିନିଷକୁ ସମ୍ବିଧାନ ବନେଇବା ନଟ୍ ଛୋଟ କଥା ବାବୁ, ଆପେ ଆପେ ବଲ୍କି ହବ ସେଇଟା କିଛି ମ୍ୟାଟର ନୁହେଁ। ବଲ୍କି ମାନେ ଦେଖ ଯେଉଁଠି ତମକୁ ବଡ଼ ବଡ଼ ଜିନିଷ ଲେଖା ହେଇଛି ସେଇଠି କିଛି କ୍ଲାରିଟି ଦିଆ ହେଇଛି ସେଥିପାଇଁ ବଡ଼ ହେଇଛି ଭାରତୀୟ ସମ୍ବିଧାନ ସେଇଟା। ବଟ୍ ହଁ ଫିଚର୍ ସେଟା ଆମେ ଚର୍ଚ୍ଚା କରୁଛୁ ସେ ଚର୍ଚ୍ଚା କରିଦେଇ ବଲ୍କି ବଡ଼, ବଟ୍ ବଡ଼ ଖରାପ ନୁହଁ ବୋଲି ସେ କଥା ଭାବିକି ଚାଲ। ଦେନ୍ ଆର୍ଟିକେଲ 448 କଥା କୁହାହଉଛି ହେଲା, ତ 12 ସିଡ୍ୟୁଲ୍ କଥା କୁହାହଉଛି, 25 ପାର୍ଟସ୍ କଥା କୁହାହଉଛି, ହ୍ୟୁଜ୍ ୟୁ ନୋ ରିଜନ୍ ଫର୍ ଦିସ୍ ମାନେ ଏଇ ଏତିକି ଏତେ ସବୁ ଜିନିଷ ପଢ଼ିକି ୟା ଭିତରେ ପୁଣି ସେକ୍ସନ୍ ସବ୍ ସେକ୍ସନ୍ ଗୁଡ଼ାଏ ଜିନିଷ ଅଛି, ଇଏ ଖାଲି ମୋଟା ମୋଟାରେ ଲେଖା ହେଇଛି, ଆର୍ଟିକିଲ୍ ଗୋଟେ ନୁହଁ, ଆର୍ଟିକିଲ୍ ତା ଭିତରେ ସେକ୍ସନ୍ ସବ୍ ସେକ୍ସନ୍ ଚାରି ପ୍ରକାର କଥା ଲେଖା ହେଇଛି, ଗୋଟେ ଆର୍ଟିକିଲ୍ ବୁଝିବା ପାଇଁ ତାକୁ କାଠିକର ପାଠ ହେଇଯାଉଛି। ଇଏ ବହୁତ ବଡ଼ ବହି, ଓକିଲମାନେ ବି ପଢ଼ିକି ସାରିପାରୁନାହାନ୍ତି, ସାଧାରଣ ଲୋକ ତ ଅଲଗା, ପ୍ଲସ୍ ଏଥିରେ ୱାର୍ଡ ୟୁଜ୍ କରାହେଇଥାଏ, ଭାରି ଇଏ ଟେକ୍ନିକାଲ୍ ଜାର୍ଗନ୍ ୟୁଜ୍ କରାହେଇଥାଏ, ମାନେ କେବଳ ଓକିଲାତି କରିଥିବା ଲୋକ ହିଁ ସେ କଥା ବୁଝିପାରିବେ, ବାକି ଲୋକ ସାଧାରଣ ମୁଣ୍ଡ ଉପରେ ଇଏ ପଳାଇଯିବ, ସେ ଜିନିଷ ବି କ୍ରିଟିସାଇଜ୍ କରାହେଉଛି। ବଟ୍ ହାଲାକି କିଛି ଜିନିଷ ଥାଏ, ଜୋଗ୍ରାଫି ପଢ଼ୁଛ ତୁମେ, ଯଦି ଜୋଗ୍ରାଫି ରିଲେଟେଡ଼୍ ନ ପଢ଼ିବ ସେ ବହିରେ ମଜା ଆସିବନି, ହିଷ୍ଟ୍ରି ପଢ଼ୁଛ ହିଷ୍ଟ୍ରି ରିଲେଟେଡ଼୍ ପଢ଼ିବନି କିମ୍ବା ହିଷ୍ଟ୍ରି ଭଳିଆ ୱାର୍ଡ଼ ନେବନି ମଜା ଆସିବନି, ସବୁ ଭଳିଆ ସବଜେକ୍ଟରେ ଗୋଟେ ଖାସ୍ ଇଏ ଥାଏ, ତ ସେଇ ଜିନିଷଟା ମଧ୍ୟ ଲରେ ପାଇବା। ହାଲାକି ଲଟା ଯେହେତୁ ସମସ୍ତଙ୍କ ପାଇଁ ଦରକାର, ସେ ଜିନିଷ ମଧ୍ୟ ଇଜିଅର୍ ଲେଖା ହେଇପାରିଥାନ୍ତା, ତାକୁ ଲେଖା ହେଇଛି କେଉଁଥିରେ ଆମେ କହିପାରିବା ଡିଫିକଲ୍ଟ ଲାଙ୍ଗୁଏଜ୍। ମ୍ୟାନେଜ୍ ଦ ଲୁପ୍ହୋଲ୍ ଅଫ୍ ଦ ଅଦର୍ସ, ଠିକ୍ ଅଛି, ଆମେ କହିପାରିବା ଆମେ ଯେଉଁ ଅଲଗା ଅଲଗା ଦେଶରେ ସବୁ ବିଭିନ୍ନ ପ୍ରକାର ଲୁପ୍ହୋଲ୍ସ ଥିଲା, ଲୁପ୍ହୋଲ୍ ମାନେ ଛିଦ୍ର, ଛିଦ୍ର ମାନେ ଯେଉଁ ପ୍ରକାର ନେଗେଟିଭ୍ ଜିନିଷ ଥିଲା ଅଲଗା ଅଲଗା କନଷ୍ଟିଚ୍ୟୁସନ୍, ଆମେ ଯେଉଁ ବିଭିନ୍ନ ପ୍ରକାର କନଷ୍ଟିଚ୍ୟୁସନ୍ ଅଲଗା ଅଲଗା ବରୁ କରୁଛେ ଧାରି ଆଣିଛେ, ଆମେ ତାଙ୍କର ଭଲ ଜିନିଷଟା ଆଣିଛେ, ତାଙ୍କରେ ବି ଗୁଡ଼ାଏ ପ୍ରକାର ନେଗେଟିଭ୍ ଜିନିଷ ଅଛି, ସେ ଜିନିଷ ଆମେ ରଖିଦେଲେ ଆଚ୍ଛା ଆଚ୍ଛା ଏଇ ଜିନିଷ ଏତେ ଦିନ ହେଲା ସ୍ୱାଧୀନତା, ଏତେ ଦିନ ହେଲା ମାନେ ଡେମୋକ୍ରେସି ଚାଲିଲେଣି, ଆଉ କନଷ୍ଟିଚ୍ୟୁସନ୍ ଚାଲିଛି, ବଟ୍ ଏହା ଆଗର ପ୍ରୋବ୍ଲେମ୍ ହେଉଛି, ତେଣୁ ଆମେ ସେ ପ୍ରୋବ୍ଲେମ୍ଟାକୁ ଆଣିବାନି, ଭଲଟାକୁ କେବଳ ଆଣେ, ସେ କଥା କହୁଛି ମ୍ୟାନେଜ୍ ଦ ଲୁପ୍ ହୋଲ୍ ଅଦର୍ସ, ଅଦରଙ୍କର ଯାହା ଲୁପ୍ ହୋଲ୍ ଥିଲା ଆମେ ସେ ଜିନିଷ ଛାଡ଼ିଦେଲେ, ସେଇଠି ଭଲଟା ଥିଲା ଆଣିଲେ ତାକୁ କରୁ କଲେ। ଆବସେନ୍ସ ଅଫ୍ ଦ ଷ୍ଟେଟ୍ ଓନ୍ କନଷ୍ଟିଚ୍ୟୁସନ୍, କ'ଣ କୁହାହଉଛି ନା ରାଜ୍ୟରେ କୌଣସି ପ୍ରକାର କନଷ୍ଟିଚ୍ୟୁସନ୍ ନାହିଁ, ମୁଁ ଅଲରେଡ଼ି କାଲି କ୍ଲାସ୍ରେ କହିଥିଲି, ଓଡ଼ିଶାରେ କୌଣସି କନଷ୍ଟିଚ୍ୟୁସନ୍ ନାହିଁ, ଆନ୍ଧ୍ରପ୍ରଦେଶରେ କନଷ୍ଟିଚ୍ୟୁସନ୍ ନାହିଁ, ଜାମ୍ମୁ କାଶ୍ମୀର ହାଲାକି କନଷ୍ଟିଚ୍ୟୁସନ୍ ଥିଲା ଆର୍ଟିକଲ୍ 370 ଆଉ 35 ଏ ପରେ, ଜାମ୍ମୁ କାଶ୍ମୀର ବର୍ତ୍ତମାନ ବି କନଷ୍ଟିଚ୍ୟୁସନ୍ ନାହିଁ, ସେ ଭାରତୀୟ କନଷ୍ଟିଚ୍ୟୁସନ୍ରେ ଚଳିବ, ମାନେ ରାଜ୍ୟରେ କନଷ୍ଟିଚ୍ୟୁସନ୍ ନାହିଁ, ସମ୍ବିଧାନ ନାହିଁ, ତେଣୁ ସେ ଚଳିବ କେମିତି, ସେଣ୍ଟରରେ ଯେଉଁ କନଷ୍ଟିଚ୍ୟୁସନ୍ ଅଛି ସେଇଥିରେ ରାଜ୍ୟ କଥା ମେନସନ୍ କରାହେଇଛି, ସେ ବହିରେ ରାଜ୍ୟମାନଙ୍କ କଥା ଲେଖା ହେଇଛି, ଯେଉଁଠି ଯେଉଁଠି ରାଜ୍ୟମାନଙ୍କ କଥା ଲେଖା ହେଇଛି ରାଜ୍ୟମାନେ ତାଙ୍କ ନିୟମ ବନେଇବେ ତାଙ୍କ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ଏହି ନିୟମକୁ ଫଲୋ କରିକି ନିୟମ ବନେଇବେ। କର୍ପୋରେସନ୍ ଅଫ୍ ଦ ଫଣ୍ଡାମେଣ୍ଟାଲ୍ ରାଇଟ୍, ଫଣ୍ଡାମେଣ୍ଟାଲ୍ ଡ୍ୟୁଟି ଆଣ୍ଡ ଡିପିଏସ୍ପି କଥା କରାହେଇଛି, ଫଣ୍ଡାମେଣ୍ଟାଲ୍ ରାଇଟ୍କୁ ଆମ ଧ୍ୟାନ ରଖାହେଇଛି,
ଡ୍ୟୁଟିକୁ ଆମ ଦେହରେ ରଖାଯାଇଛି, ଦେହରେ ମାନେ କନଷ୍ଟିଚ୍ୟୁସନ୍ରେ ଡିପିଏସ୍ସି ଡିପିଏସ୍ପି ଡାଇରେକ୍ଟର ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସି, ତାମାନେ ୱେଲଫେୟାର ଷ୍ଟେଟ୍, ୱେଲଫେୟାର ଷ୍ଟେଟ୍ ମାନେ ରାଜ୍ୟର ଅଧିକାରୀମାନେ କିମ୍ବା ରାଜ୍ୟରେ ସର୍ବୋଚ୍ଚର ପଦାଧିକାରୀ ଚିଫ୍ ମିନିଷ୍ଟର ହେଇଯାଆନ୍ତୁ, ପ୍ରାଇମ୍ ମିନିଷ୍ଟର ହେଇଯାଆନ୍ତୁ, କିମ୍ବା ପାର୍ଟି ହେଇଯାଉ, କାଉନସିଲ୍ ମିନିଷ୍ଟର ହେଡ଼ ପାଇଥିବ ପ୍ରାଇମ୍ ମିନିଷ୍ଟର ଅର୍ ଚିଫ୍ ମିନିଷ୍ଟର, ଏମାନେ ସବୁବେଳେ ଦେଶର ହିତ ପାଇଁ ଭାବିବେ, ଦେଶକୁ ବା ରାଜ୍ୟକୁ ଏମାନେ ସୋସିଆଲ୍ ୱେଲଫେୟାର କରେଇବେ, ତାମାନେ ସମସ୍ତଙ୍କୁ ଡେଭଲପମେଣ୍ଟ କରେଇବେ। ଗରିବ ଲୋକ ଗୋଟେ ବଢ଼ିବା ଦରକାର, ଧନୀ ଲୋକ ବି ବଢ଼ିବା ଦରକାର, ସମସ୍ତେ ଖାଇବା ଦରକାର, ସମସ୍ତେ ପିନ୍ଧିବା ଦରକାର, ସମସ୍ତେ ରହିବା ଦରକାର। ଦ୍ୟାଟ୍ ଇଜ୍ ଦ କନସେପ୍ଟ ଅଫ୍ ଦ ୱେଲଫେୟାର ଷ୍ଟେଟ୍। ସେ ୱେଲଫେୟାର ଷ୍ଟେଟ୍ ପାଇଁ ବିଭିନ୍ନ ପ୍ରକାର ଡିପିଏସ୍ପିରେ ମେନ୍ସନ୍ କରାଯାଇଛି, ଭାଇ ସାହେବ ଲୋକଙ୍କୁ ଚାଉଳ ଦିଅ, ଲୋକଙ୍କୁ କାମ ଧନ୍ଦା ଦିଅ, ଲୋକଙ୍କୁ ବିଭିନ୍ନ ପ୍ରକାର ସ୍କୁଲ ଦିଅ, ଲୋକଙ୍କୁ ଏଜୁକେସନ୍ ଦିଅ, ହେଲ୍ଥ କେୟାର ଦିଅ, ଏସବୁ କଥା ଡିପିଏସ୍ପିରେ ମେନ୍ସନ୍ କରାଯାଏ। ଦ୍ୟାଟ୍ ଇଜ୍ ଦ କନସେପ୍ଟ ଅଫ୍ ଦ ୱେଲଫେୟାର ଷ୍ଟେଟ୍, ତାମାନେ ସମୃଦ୍ଧିଶାଳୀ ରାଜ୍ୟ କିମ୍ବା ଦେଶ, ତା ବନେଇବା ପାଇଁ ଡିପିଏସ୍ପି, କାରଣ ଫଣ୍ଡାମେଣ୍ଟାଲ ରାଇଟ୍। ଠିକ୍ ଅଛି, ତୁମକୁ ମାଇଲା ପିଟିଲା ତୁମେ ତାକୁ ସେଇଟା ଠିକ୍ ଅଛି, ବଞ୍ଚିବ ନା, ତମେ ଖାଇବ ନା, ଚାକିରି ବାକିରି କରିବ, କିଛି ଗୋଟେ କାମ ଧନ୍ଦା କରିବ, ସେଟା ତ ମେନ୍ ଜିନିଷ ନା, ମେନ୍ ଜିନିଷ ନା, ସେ କଥା ଡିପିଏସ୍ପିରେ ମେନ୍ସନ୍ କରାଏ। ପୁର ଏମ୍ଫାସିସ୍ ଅନ୍ ଦ ଏସ୍ସି ଏସ୍ଟି ଅଫିସିଆଲ ଲାଙ୍ଗୁଏଜେସ୍, କାରଣ ବହୁତ ସାରା ପିଛିଲା ବର୍ଗର ଲୋକ ଭାରତରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ସମ୍ବିଧାନ ସୁରକ୍ଷା ଦେଇଛି। ଅଫିସିଆଲ ଲାଙ୍ଗୁଏଜ୍ କଥା କୁହାହେଉଛି, ବିଭିନ୍ନ ପ୍ରକାର ଷ୍ଟେଟ୍ରେ କିଛି କିଛି ଲାଙ୍ଗୁଏଜ୍ ଅଛି, ଦେଶରେ ମଧ୍ୟ ଲାଙ୍ଗୁଏଜ୍ ଅଛି, ସେ ଲାଙ୍ଗୁଏଜ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ପ୍ରାୟୋରିଟି ଦିଆଯାଇଛି। ଏମର୍ଜେନ୍ସି ପ୍ରୋଭିଜନ୍ ମଧ୍ୟ ଆମ ପାଖରେ ଅଛି, ଇନ୍ ଦ ସେନ୍ସ ଆମେ ସମୟ ସମୟରେ ଯେ ପ୍ରେସିଡେଣ୍ଟ ରୁଲ୍ କଥା, ଫାଇନାନ୍ସିଆଲ ଏମର୍ଜେନ୍ସି କଥା, ନ୍ୟାସନାଲ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀ କଥା, ଏଇ ଜିନିଷକୁ ମଧ୍ୟ କେଉଁଠି ନା କେଉଁଠି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ରଖିଛୁ, ମିନିମାଇଜ୍ ସେଣ୍ଟର ଷ୍ଟେଟ୍ କନଫ୍ଲିକ୍ଟ। ତେଣୁ ଯେଉଁ ବିଭିନ୍ନ ପ୍ରକାର କଥା ଆମେ ଫାଇନାନ୍ସିଆଲ କମିଶନ କଥା କହୁ ପ୍ରତ୍ୟେକ ବର୍ଷରେ ଯେଉଁ, କିମ୍ବା ବିଭିନ୍ନ ପ୍ରକାର ରିଜିଓନାଲ କାଉନସିଲ୍ କଥା କହୁ, କିମ୍ବା ନୀତି ଆୟୋଗ କଥା କହୁ, କିମ୍ବା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଆମର ସବୁ କାଉନସିଲ୍ କଥା କହୁ, ଏହା ମାଧ୍ୟମରେ ଆମେ ମିନିମମ୍ ସେ ମିନିମମ୍ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ମିନିମମ୍ ସେ ମିନିମମ୍ କନଫ୍ଲିକ୍ଟ ହେଉ ରାଜ୍ୟ ଆଉ ସେଣ୍ଟର ଭିତରେ। ସେ ଜିନିଷ ପାଇଁ ବିଭିନ୍ନ ପ୍ରକାର ସଂସ୍ଥା ବନେଇଛି, ମୁଁ ଯେଉଁ କହିଲି ଯେଉଁ କଥା, ଜୁଡିସିଆରି ଇଣ୍ଟିଗ୍ରେଟେଡ୍, କିଛି ଅସୁବିଧା ନାହିଁ। ପ୍ଲସ୍ ତମର ନୀତି ଆୟୋଗ କଥା କୁହାଯାଉଛି, ସେଥିରେ ସମସ୍ତେ ମେମ୍ବର ଅଛନ୍ତି, କିଏ ଚିଫ୍ ମିନିଷ୍ଟର ମାନେ, ଜିଏସ୍ଟି କାଉନସିଲ୍, ଜିଏସ୍ଟି କାଉନସିଲ୍ ଆକ୍ଚୁଆଲି ଅଧା ଅଧା ରାଜ୍ୟରୁ ଅଧିକା ଭୋଟ ଦେଲେ ଜିଏସ୍ଟି ହେଇପାରିଲା, ନହେଲେ ହେଇପାରିନଥାନ୍ତା। ରାଜ୍ୟ ବିଲ୍ ଆମେଣ୍ଡମେଣ୍ଟ ସିଷ୍ଟମ ରାଜ୍ୟର ହିତ ପାଇଁ, ଏସବୁ ଜିନିଷ କେଉଁଠି ନା କେଉଁଠି ଆମ ସମ୍ବିଧାନକୁ ସେଭଳିଆ ୱେରେ ବନା ହେଇଛି, ରାଜ୍ୟ ଯେମିତି ଏକଦମ ପୁରା ମନ ଦୁଃଖ କରି ନ ବସିଯାଆନ୍ତୁ କି ନା ମୋଦି ବାବୁ ଅଛନ୍ତି ଏଠି, ଆମକୁ ପାୱାର ଦିଆହେବ, ରାଜ୍ୟ ତା ପାୱାରରେ କାମ କରୁ, ସେଣ୍ଟର ତା ପାୱାରରେ କାମ କରୁ, ମତଭେଦ ନ ଆସୁ, ଆସିବ ବଟ୍ ବହୁତ କମ୍ ଆସୁ, ସେ କଥାକୁ ଆମ ସମ୍ବିଧାନରେ କେଉଁଠି ନା କେଉଁଠି କ୍ଲିଅର କଟ୍ ଭାବରେ ମେନ୍ସନ୍ କରା। ନିନ୍ନତି କ'ଣ ଲେଖୁଛୁ? ଗୁଡ଼ ମର୍ଣ୍ଣିଂ ଲେଖୁଛୁ? ଗୁଡ଼ ମର୍ଣ୍ଣିଂ ବାବୁ, ନିନ୍ନତି ଏବେ ସ୍ଵିଗି ଉଠିଲା ବୋଧେ, ନିନ୍ନତି ଏବେ ସ୍ଵିଗି ଉଠିଲା, ଆଚ୍ଛା ଲେଟ୍ ହେଇଗଲେ କି ଆପଣ ଟିକେ ଲେଟ୍ ହେଇଗଲେ, ଚାଲ ଚାଲ କହିବା ନାଇଁ, ରେକର୍ଡିଂ ତ ହେଉଛି, ଶୁଣିଦେବେ ଆପଣ ହେଲା। ବିନୀତ ହେଇଦିନ ଗୋଟେ କ'ଣ ଗୀତ ଗୋଟେ ଶୁଣିବା ବୋଲି କହୁଥିଲ, କାହିଁକି ଶୁଣି ହେଲାନି, ପଳେଇ ଗଲା ସାର, ମୋର ଡାଟା ସରିଗଲା, ମୁଁ ଆପଣଙ୍କୁ କହିଲି ତ ସମସ୍ତେ କହିଲେ ମୋ ଡାଟା ସରିଗଲା ତ ମୁଁ କହିପାରିଲିନି ସେଦିନ। ଠିକ ଅଛି, ଆଜି ଲାଷ୍ଟ ଶୁଣିଦେବେ ହେଲା। ଆଜ୍ଞା ସାର। ରାଜଶ୍ରୀ ସାହୁ ବୁଝୁଛ ତ ବାବୁ, ରାଜଶ୍ରୀ ସାହୁ ଓକେ ନେକ୍ସଟ ଗଲା କଥା ଏଇଠି ପର୍ଯ୍ୟନ୍ତ। କମ୍ବିନେସନ୍ ଅଫ୍ ଦ ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି, ମାନେ ଦେଖ ବୁଝିଲ କଥା, ଗୋଟିଏ ମୋଟିଏ ଜିନିଷ ବୁଝିପାରିଲେ ଭାରତୀୟ ସମ୍ବିଧାନକୁ ବୁଝିପାରିବେ, ଭାରତୀୟ ଇଣ୍ଡିଆନ୍ ପଲିଟିକ୍ ବୁଝିପାରିବେ, କୋଶ୍ଚିନ୍ ଲେଖିପାରିବେ। କୋଶ୍ଚିନ୍ ନା ତୁମର ଘୋଷିଆ ଭଳିଆ କୋଶ୍ଚିନ୍ ପରୀକ୍ଷାରେ ପକାଉନି, ପରୀକ୍ଷାରେ ପକାଉ ସେବେ ଅଣ୍ଡରଷ୍ଟାଣ୍ଡିଂ ବେସ୍ କୋଶ୍ଚିନ୍, କୋଶ୍ଚିନ୍ ବୁଝିଲେ, ସବୁ ଜିନିଷ ବୁଝିଲେ ତମେ ମାଇଣ୍ଡରେ ଗୋଟାଏ ପ୍ରକାର ଡାଉଟ୍ ସବୁ କ୍ଲିୟର୍ ହେବ, ସେ ଡାଉଟ୍କୁ ନେଇକି ତମେ ତୁମେ ଲଙ୍ଗ୍ କୋଶ୍ଚିନ୍ ଲେଖିବ। କମ୍ବିନେସନ୍ ଅଫ୍ ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି, ମାନେ ଭାରତୀୟ ସମ୍ବିଧାନ ଯେତେବେଳେ ବନା ହେଲା ତାର ବାଟ ରଖାହେଲା ଚାରିପଟକୁ, ଭାଇସାହେବଙ୍କର 1947 କଥା କୁହା, 1947 କଥା କୁହା, 1947 ସବୁବେଳେ ରହିଯିବ କି ଦୁନିଆ, ଏମିତି ଘଡ଼ି ଅଛି କି ପୁରା ଏକଦମ କନଷ୍ଟାଣ୍ଟ ରହିଯିବ, ଦେଶ ଆଗକୁ ଚାଲିବ, ଦୁନିଆ ଆଗକୁ ଚାଲିବ, କରୋନା ଭଳିଆ ଜିନିଷ ଆସିପାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜିନିଷ ଆସିପାରେ, ସାଇବର କ୍ରାଇମ୍ ଜିନିଷ ଆସିପାରେ, କିମ୍ବା ରୋବୋଟିକ୍ସ କଥା ଆସିପାରେ ହେଲା, କିମ୍ବା ସ୍ପେସ୍ ମ୍ୟାନେଜମେଣ୍ଟରେ ବିଭିନ୍ନ ପ୍ରକାର କଥା ଆସିପାରେ, କିମ୍ବା ଆଷ୍ଟ୍ରୋଫିଜିକ୍ସରେ
ବିଭିନ୍ନ ପ୍ରକାର ନୂଆ ନୂଆ ରିସର୍ଚ୍ଚ ଆସିପାରେ, ମେଡିକାଲ ସାଇନ୍ସରେ ବିଭିନ୍ନ ପ୍ରକାର କଥା ନୂଆ ଆସିପାରେ। ତେଣୁ ଆମେ ଆମ ସମ୍ବିଧାନକୁ ଏମିତି ଭାବରେ ଖୋଲା ରଖିବା ଦରକାର। ହଁ, କି ଆମେ ଦରକାର ପଡ଼ିଲେ ସେ ଜିନିଷକୁ ଚେଞ୍ଜ କରିପାରିବା। ସମୟ ଅନୁସାରେ ଲୋକ ବଦଳୁଛନ୍ତି, ଲୋକଙ୍କ ମାଇଣ୍ଡ ବଦଳୁଛି, ଆମେ ସମ୍ବିଧାନ କାହିଁ ବଦଳି ପାରିବା। ହଁ, ଢାଞ୍ଚା ବଦଳିବା ନ ଦରକାର, ବୁଝିହେଲେ ଧ୍ୟାନସେ। ବେଳେବେଳେ ପିଲା ଏଥିରେ କନଫ୍ୟୁଜ୍ ଥାନ୍ତି, ଯଦି ସବୁ ଜିନିଷ ବଦଳି ଯାଉଛି ତାହେଲେ ସମ୍ବିଧାନ କ'ଣ ରହିଲା? ରାହୁଲ ଗାନ୍ଧୀ କାହିଁକି ବହି ଧରିକି ବୁଲୁଛନ୍ତି? ରାହୁଲ ଗାନ୍ଧୀ କ'ଣ ପାଇଁ ସମ୍ବିଧାନର ବହି ଧରିକି ବୁଲୁଛନ୍ତି? କହିଲେ ମୋଦି ବାବୁ ନଷ୍ଟ କରିଦେଲେ ସବୁ ସମ୍ବିଧାନ। ସେମାନେ କ'ଣ ରାହୁଲ ବାବୁ କ'ଣ ଚାହୁଁନାହାନ୍ତି ଦେଶ ଆଗକୁ ଯାଉ କିମ୍ବା ନୂଆ ନୂଆ ଲ ଆସୁ ବୋଲି? ଦେଖ, ସିମ୍ପଲ କଥା ଏଠି କୁହାହଉଛି, ସମ୍ବିଧାନରେ ଢାଞ୍ଚା ବନା ହେଇଛି, ସମ୍ବିଧାନ କୌଣସି କଥା ଲେଖା ହେଇନି। ମୁଁ RBI ର ଏକ୍ସାମ୍ପଲ କଥା ପୂର୍ବ କ୍ଲାସ୍ରେ ଆଇ ଥିଙ୍କ ଦେଇଥିଲି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଜ୍ ଏ ଷ୍ଟାଚ୍ୟୁଟାରୀ ବଡି, ନଟ୍ ଏ କନଷ୍ଟିଚ୍ୟୁସନାଲ୍ ବଡି। ଭାବିପାରେ ଏତେ ବଡ଼ କାମ କରୁଛି, ଏତେ ବଡ଼ ରେସ୍ପନ୍ସିବୁଲ, ତାକୁ କାହିଁକି ରଖାହେଲାନି କନଷ୍ଟିଚ୍ୟୁସନାଲ୍ ବଡିରେ? ଷ୍ଟାଚ୍ୟୁଟାରୀ ବଡି, ଷ୍ଟାଚ୍ୟୁଟାରୀ ବଡି ମାନେ ପାର୍ଲାମେଣ୍ଟରେ ଆକ୍ଟ ପାସ୍ କରାହେଇକି କୁହାହେଇଛି କି ଭାଇ ସାହେବ RBI କାମ କରିବି ଦିଆ। ଯଦି ଏତେ ବଡ଼ ଜିନିଷ RBI କାମ କରୁଛି, ପୁରା ଅଲ୍ ଇଣ୍ଡିଆରେ ବ୍ୟାଙ୍କିଂ ସିଷ୍ଟମ୍, ଫାଇନାନ୍ସିଆଲ ସିଷ୍ଟମ୍ ଯେଉଁଟାକି ମେରୁଦଣ୍ଡ ବୋଲି କୁହାହେଉଛି, ଏନି ଟାଇପ୍ ଅଫ୍ ୟୁନୋ ଇକୋନୋମି ଆଫ୍ରି କଣ୍ଟ୍ରିରେ, ସେଭଳିଆ ସଂସ୍ଥାକୁ ଆମେ ତ ରଖିଦେବା କଥା କନଷ୍ଟିଚ୍ୟୁସନ୍ରେ, ତା ପାଇଁ ଷ୍ଟାଚ୍ୟୁଟାରୀ ରଖା ହେଲା। ସବୁ ଦେଖ, ଏଇଠି କଥା ଏହା କୁହା ବୁଝିପାରିବ ଯେ ଆକ୍ଚୁଆଲି ସମ୍ବିଧାନରେ ମେନ୍ସନ୍ କରାହେଇଛି ଦେଶରେ ଫାଇନାନ୍ସିଆଲ ଷ୍ଟାବିଲିଟି ଠିକ୍ ରହିବା ଦରକାର, ରାଜ୍ୟ କିମ୍ବା ଦେଶ ଭିତରେ ଫାଇନାନ୍ସିଆଲ ରିଲେସନ୍ ଏମିତି ରହିବା ଦରକାର। ତା ପାଇଁ ଦରକାର ପଡ଼ିଲେ କିଛି ସଂସ୍ଥାକୁ ବନେଇବା ଦରକାର, ତାକୁ କଣ୍ଟ୍ରୋଲ କରିବା ଦରକାର। ସମ୍ବିଧାନ ଲେଖିଦେଲା, ମାନେ ଢାଞ୍ଚା ବନେଇଦେଲା, ତମେ ସେଠି RBI ବନାଅ ୟା ଫିର୍ ବ୍ୟାଙ୍କକୁ ବନେଇକି ରେଗୁଲେସନ୍ କର, ଇଏ ସବୁ ଲରେ ତମେ ସୁଧାର କରିପାରିବ। ସମ୍ବିଧାନ ଯେଉଁ ଲେଖିଦେଲା ସେ ଜିନିଷରେ ସୁଧାର କରିପାରିବ ନାହିଁ, କିମ୍ବା କରିବାଟା ବହୁତ ଡିଫିକଲ୍ଟ, ଯେଉଁଟାକି କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କରା ହେଉଛି, ଯେଉଁଥିପାଇଁ କି ରାହୁଲ ଗାନ୍ଧୀ ବହି ଧରିକି ବୁଲୁଛନ୍ତି। ଭାରତରେ ଭାରତର ଯେଉଁ ସମ୍ବିଧାନ, ଦୁଇ ପ୍ରକାର କଥା ଆମେ ଯାଉଛୁ, ତାମାନେ ଯେମିତି UK କନଷ୍ଟିଚ୍ୟୁସନ୍ ଫ୍ଲେକ୍ସିବିଲିଟି ବହୁତ ଅଧିକା ଅଛି, ଆମର ସେମିତି ବି ନୁହେଁ, କିମ୍ବା USA ଯେଉଁ କନଷ୍ଟିଚ୍ୟୁସନ୍ ବହୁତ ଷ୍ଟ୍ରିକ୍ଟ, ଲକୁ ଏମେଣ୍ଡମେଣ୍ଟ କରିବା କିମ୍ବା କନଷ୍ଟିଚ୍ୟୁସନ୍କୁ ଏମେଣ୍ଡ କରିବା ନଟ୍ ସୋ ଇଜି, ବହୁତ କମ୍ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏମେଣ୍ଡମେଣ୍ଟ ହେଇଛି ଆମେରିକାରେ। ଭାରତ କମ୍ ଦିନ ସ୍ୱାଧୀନତା ଭିତରେ ବା କମ୍ ଦିନ କନଷ୍ଟିଚ୍ୟୁସନ୍ ବନେଇବା ଭିତରେ ବହୁତ ଜ୍ୟାଦା ହେଇଯାଇଛି, କାରଣ କ'ଣ ଆମର ସମ୍ବିଧାନ ଅଛି, କନଷ୍ଟିଚ୍ୟୁସନ୍ ଅଛି, କମ୍ବିନେସନ୍ ଅଫ୍ ଦ ରିଜିଡ଼ିଟି, ରିଜିଡ଼ିଟି ମାନେ ହାର୍ଡ଼ ସହଜ ନୁହଁ, ଫ୍ଲେକ୍ସିବିଲିଟି ମାନେ ପୁରା ସହଜ, ଆମର ମଝି ମଝିଆ ରହିଛି, କିଏ ଫ୍ଲେକ୍ସିବିଲିଟି ନୁହଁ କି ମନ ଇଚ୍ଛା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, କେତେ ରିଜିଡ଼ିଟି ନୁହଁ ଚେଞ୍ଜ କରିପାରିବା ନାହିଁ ସିଚୁଏସନ୍ ଅନୁସାରେ। ସିଚୁଏସନ୍ ଅନୁସାରେ କେଉଁ ଭଳିଆ ଲ ସମ୍ବିଧାନ ସେଠି କ'ଣ ଡାଇରେକ୍ସନ୍ ଦେବା ପାଇଁ ଚାହିଁଛି ଆକ୍ଚୁଆଲି ଜୁଡ଼ିସିଆରିକୁ କିମ୍ବା ଆମେ କହିବା ଲେଜିସ୍ଲେଚର୍କୁ, ସେଇ ଅନୁସାରେ ଆକ୍ଚୁଆଲି ସେଇ ଜିନିଷ ହେଇପାରିବ। ସମ୍ବିଧାନକୁ ସବୁ ଫଲୋ କରିବା, ସମ୍ବିଧାନ ମାନେ ଭାବି ଦିଅନ୍ତି ଯେ ଜୁଡ଼ିସିଆରି ବୋଲି, ନା, ଜୁଡ଼ିସିଆରି ଇଜ୍ ଦ ପାର୍ଟ ଅଫ୍ ଦ ୟୁନୋ କନଷ୍ଟିଚ୍ୟୁସନ୍। ସମ୍ବିଧାନରେ ମେନ୍ସନ୍ କରାହେଇଛି ସୁପ୍ରିମକୋର୍ଟ ଇଜ୍ ଦ ସୁପ୍ରିମକୋର୍ଟ ଇଜ୍ ଏ କନଷ୍ଟିଚ୍ୟୁସନାଲ ବଡି, ତାହେଲେ ସୁପ୍ରିମକୋର୍ଟ ରହିବ ବେଳେବେଳେ ଭାବି ଦିଅନ୍ତି ନାହିଁ ବୋଧେ ସୁପ୍ରିମକୋର୍ଟ ହେଲା କନଷ୍ଟିଚ୍ୟୁସନ୍, ସୁପ୍ରିମକୋର୍ଟର ଜଜେସ୍ ମାନେ କିମ୍ବା ସେଇମାନେ ହେଲେ ବୋଧେ କନଷ୍ଟିଚ୍ୟୁସନ୍, ସମ୍ବିଧାନକୁ ସେମାନେ ବନେଇଛନ୍ତି କିମ୍ବା ସେମାନଙ୍କ କଥା, ନା, ସମ୍ବିଧାନ ଇଜ୍ ଦ ସମଥିଂ ଡିଫରେଣ୍ଟ। ସମ୍ବିଧାନରେ ସବୁ କଥା ମେନ୍ସନ୍ କରାହେଇଛି, କେଉଁ କଥା ମେନ୍ସନ୍ କରାହେଲା, ଜୁଡ଼ିସିଆରି ରହିବ, ଏକ୍ଜିକ୍ୟୁଟିଭ୍ ରହିବ, ଲେଜିସ୍ଲେଚର୍ ରହିବ, ଫାଇନାନ୍ସିଆଲ ସିଷ୍ଟମ୍ ରହିବ, ହେଲା, ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ ରହିବ, ଫାଇନାନ୍ସିଆଲ କମିଶନ୍ ବନିବ, ରାଜ୍ୟ କାଉନସିଲ୍ ମିନିଷ୍ଟର ରହିବେ, ସେଣ୍ଟ୍ରାଲ କାଉନସିଲ୍ ମିନିଷ୍ଟର ରହିବ, ଅଲ୍ ଦିସ୍ ଥିଙ୍ଗସ୍ ମେନ୍ସନ୍ ଇନ୍ ଦ ସମ୍ବିଧାନ ଅର୍ ଦ କନଷ୍ଟିଚ୍ୟୁସନ୍। ଚଲୋ, ସେ କଥା କୁହାଯାଉଛି, ଇଟ୍ସ ଦ କମ୍ବିନେସନ୍ ଅଫ୍ ଦ ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି, ସମ୍ ପ୍ରୋଭିଜନ୍ ଅଫ୍ ଦ କନଷ୍ଟିଚ୍ୟୁସନ୍ କ୍ୟାନ୍ ବି ଏମେଣ୍ଡେଡ୍ ବାଇ ଦ ପାର୍ଲାମେଣ୍ଟ ବାଇ ଦ ସିମ୍ପଲ୍ ମେଜରିଟି। କହିଲି କ'ଣ, ରିଜିଡ଼ିଟି ଅଛି, ଫ୍ଲେକ୍ସିବିଲିଟି ଅଛି, କିଛି ଜିନିଷ ଏମିତି ଲ ଅଛି ସିମ୍ପଲ୍ ମେଜରିଟିରେ ପାର୍ଲାମେଣ୍ଟରେ ପାସ୍ କରେ। ସିମ୍ପଲ୍ ମେଜରିଟି ମାନେ ନମ୍ବର ଅଫ୍ ପର୍ସନ୍ ଅର୍ ଦ ନମ୍ବର ଅଫ୍ MP ପ୍ରେଜେଣ୍ଟ ଆଣ୍ଡ ଭୋଟିଂ, 50% ଯେତିକି ରହିଲେ ତା ଭିତରୁ 50%ରୁ ଅଧିକା ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ହେଲେ କାମ କରିବ, କୋରମ୍ ହେବା ଦରକାର, ଦ୍ୟାଟ୍ ଇଜ୍ ଦ ଡିଫରେଣ୍ଟ, ନହେଲେ ତ ପୁଣି ସ୍ପିକର୍ କିମ୍ବା ଚେୟାରମ୍ୟାନ୍ ମନା କରିଦେବେ। ରିକ୍ୱାର୍ଡ ଫର୍ ଦ ସ୍ପେଶାଲ ମେଜରିଟି, ସ୍ପେଶାଲ ମେଜରିମେଣ୍ଟ ଟୁ ଥାର୍ଡ କଥା କୁହାଯାଉଛି, ଟୁ ଥାର୍ଡ କଥା କହୁଛି, କେବଳ ଟୁ ଥାର୍ଡ ନୁହେଁ, ବିଭିନ୍ନ ପ୍ରକାର ଲରେ ମଧ୍ୟ ରାଜ୍ୟମାନଙ୍କର ମଧ୍ୟ ହିସାଦାରୀ ଦରକାର। ଫର୍ ଏକ୍ସାମ୍ପଲ୍ GST, GST କିଛି ସୁଧାର ଆଣିବ ରାଜ୍ୟ ହିତରେ, ଅର୍ଦ୍ଧାଧିକ ରାଜ୍ୟ, ତାପରେ ବି ସ୍ପେଶାଲ ମେଜରିଟି ଦରକାର। ତେଣୁ ବିଭିନ୍ନ ପ୍ରକାର କଥା, ସ୍ପେଶାଲିଟି ସ୍ପେଶାଲ ମେଜରିଟି ମାନେ କେବଳ ଭାବିଦେଉନ ଟୁ ଥାର୍ଡ ମାନେ କମ୍ପ୍ଲିଟ, ଯେତିକି ପୁରା ଫୁଲ୍ ମେମ୍ବର ଅଛନ୍ତି ତା ଭିତରେ ଟୁ ଥାର୍ଡ,
ସ୍ପେଶାଲ ମେଜରିଟି ଆଉ କିଛି ଅଛି ସେ ଜିନିଷ ପ୍ଲସ୍ ରାଜ୍ୟର ରାଟିଫିକେସନ ରାଜ୍ୟର ଦରକାର କ'ଣ ଆଇନ ଦରକାର ବା ରାଜ୍ୟ ହଁ ମାରିବା ଦରକାର ଲାଇକ୍ ଦ GST ରାଜ୍ୟ ହିତରେ ଯେଉଁଟା କିମ୍ବା ଆମେ ଅଲ୍ ଇଣ୍ଡିଆ ସର୍ଭିସ କଥା ଯଦି କିଛି ବଦଳିଯିବ ତୁମେ IAS IPS କଥା କହୁଛ ଫିର୍ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ କଥା କୁହାଉଛ ଦିଜାର ତ ଅଲ୍ ଇଣ୍ଡିଆ ସର୍ଭିସ ଏଣ୍ଟରସିନ ରିକ୍ରୁଟ୍ ଗଲା ଟ୍ରେନିଂ ଗଲା ବାକି ଜିନିଷ କାମ କରୁଛୁ କେଉଁଠି କରୁଛନ୍ତି ରାଜ୍ୟରେ କରୁଛନ୍ତି ରାଜ୍ୟ ହିତ ପାଇଁ କିଛି ଜିନିଷ ଚେଞ୍ଜ କରାହବ ତ ଇଏ ଭାଇ ସାହେବ ରାଜ୍ୟର ରାଟିଫିକେସନ ଦରକାର କିମ୍ବା ଆପ୍ରୁଭ୍ ଦରକାର ରିକ୍ୱାର୍ଡ ବାଇ ଦ ଷ୍ଟେଟ୍ ରାଟିଫିକେସନ ଠିକ୍ ଅଛି ଯେଉଁଟା କଥା କହିଲି ପରମିଟ୍ ଟୁ ପାର୍ଲାମେଣ୍ଟ ଫର୍ ଦ ଲେଜିସ୍ଲେସନ ଠିକ୍ ଅଛି ଆମେ କହିପାରିବା ପାର୍ଲାମେଣ୍ଟକୁ ମଧ୍ୟ ପରମିଟ୍ ଅଛି ଲେଜିସ୍ଲେସନ କରିବା ପାଇଁ ଇନ୍ ଦ ସେନ୍ସ ଲ ବନେଇ ପାରିବ ତା ମାନେ ନୁହେଁ ଯେ ଏକଦମ ବିଲକୁଲ ବନେଇ ପାରିବ ନାହିଁ କିଛି କରିପାରିବ ଗଭର୍ଣ୍ଣମେଣ୍ଟ ପାୱାର ଅଛି ସବୁ ଜିନିଷ ମୁଁ କହିଥିଲି କେଶବାନନ୍ଦ ଭାରତୀ କେସ୍ରେ କହିଥିଲି ପାର୍ଲାମେଣ୍ଟ ପାଖରେ ପାୱାର ଅଛି ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଭାରତରେ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ନା ଆକ୍ଚୁଆଲି ଦେଖିପାରୁଥିବ ତମ ନଜରରେ ଯଦି କିଏ ସବୁଠୁ ବଡ଼ ବଡି ଆସୁଥିବ ଇଣ୍ଡିଆରେ ପାର୍ଲାମେଣ୍ଟ ଆସୁଥିବ ତାହେଲେ ସେଇଟା ଆମେ ପ୍ରାଇମ୍ ମିନିଷ୍ଟରକୁ କହିପାରିବା ଠିକ୍ ଅଛି ଏକ୍ଜିକ୍ୟୁଟିଭ୍ ହେଡ୍ ପ୍ରେସିଡେଣ୍ଟ ବୋଲି ବଟ୍ ଜ୍ୟାଦାତର ଯେଉଁ ରିଏଲ୍ ଆକ୍ଚୁଆଲି ହେଡ୍ କିଏ ନା ପ୍ରାଇମ୍ ମିନିଷ୍ଟର କେଉଁଠି ରହୁଛନ୍ତି ପାର୍ଲାମେଣ୍ଟ ରହୁଛନ୍ତି ଆଇଦର ଲୋକସଭା ଅର୍ ରାଜ୍ୟସଭା ଆମ ଯେଉଁ ଗଭର୍ଣ୍ଣମେଣ୍ଟଟା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରାଜ୍ୟସଭା ଲୋକସଭାର ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ଇନ୍ ଦ ନୋମିନାଲ ହେଡ୍ ବଟ୍ ରିଅଲ ହେଡ୍ ଇ ଦ ପ୍ରାଇମ୍ ମିନିଷ୍ଟର ଆଣ୍ଡ ଦ କାଉନସିଲ ମିନିଷ୍ଟର ପ୍ରେସିଡେଣ୍ଟ ଯେଉଁ ଏଡ୍ ଆଣ୍ଡ ଆଡଭାଇଜ ଉପରେ କାମ କରିବେ କାହାର ଗ୍ରୁପ୍ ଅଫ୍ ମିନିଷ୍ଟର ଅର୍ ଦ କାଉନସିଲ ଅଫ୍ ମିନିଷ୍ଟର ହେଡେଡ୍ ବାଇ ଦ ପ୍ରାଇମ୍ ମିନିଷ୍ଟର ଏନ୍ଜୟ ଦ ଅଫିସ ଟିଲ୍ ଦ ମେଜରିଟି ବଡ଼ କଥା ଲେଖା କାରଣ କିଛି ଜିନିଷ ଆବସୋଲ୍ୟୁଟ୍ ପାୱାର ଅଛି କାହା ପାଖରେ ପ୍ରେସିଡେଣ୍ଟ ପାଖରେ ଆବସୋଲ୍ୟୁଟ୍ ପାୱାର ମାନେ କ'ଣ ମନ ଇଚ୍ଛା ସେ କାମ କରିବେ ବହୁତ ସମୟରେ ସିଏ ଏଡ୍ ଆଣ୍ଡ ଆଡଭାଇଜ ଅଫ୍ ଦ କାଉନସିଲ ଅଫ୍ ମିନିଷ୍ଟର ହେଡେଡ୍ ବାଇ ଦ ପ୍ରାଇମ୍ ମିନିଷ୍ଟର କିଛି ଜାଗାରେ ସୁପ୍ରିମ ହେଇଯିବ କେଉଁଠି କୌଣସି ଦଳ ଯଦି ମେଜରିଟି ଆସିପାରିଲେ ନାହିଁ ସେଇ ଜାଗାରେ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ତାକୁ ପିପୁଲ ଆର୍ ଦ ୟୁ ନୋ ଆକ୍ୱାଇଣ୍ଟେଡ୍ ୱିଥ୍ ଦ ୟୁ ନୋ ୱିଥ୍ ଫର୍ମ ଅଫ୍ ବ୍ରିଟିଶଟା ମାନେ ଯେଉଁ ଭାରତ ବ୍ରିଟିଶର ମାନେ ଲଗଭଗ 200 ଇୟର୍ସ ପାଖାପାଖି ଭାରତରେ ରାଜ କଲେ କିମ୍ବା ଶାସନ କଲେ ରେଜିମ୍ ଚଳେଇଲେ ତାହା ଭିତରେ ଠିକ୍ ଅଛି ଆମେ ଚାହୁଁଥିଲେ କିମ୍ବା ଆମର ଯେଉଁ ଫ୍ରିଡମ୍ ଫାଇଟର ଫ୍ରିଡମ୍ ଷ୍ଟ୍ରଗଲର ମାନେ ଚାହୁଁଥିଲେ ଗାନ୍ଧୀ ଗୋପବନ୍ଧୁ କିମ୍ବା ସୁଭାଷ ହେଇଯାଆନ୍ତୁ ଏମାନେ ଚାହୁଁଥିଲେ କି ଦେଶକୁ ସ୍ୱାଧୀନ କରାହବ ବଟ୍ ତା ଭିତରେ ବି ବ୍ରିଟିଶ କେମିତି ଭାବରେ ଦେଶ ଚଳାଉଥିଲେ ସେ କଥା ଏମାନେ ବି ଶିଖି ଯାଉଥିଲେ ତମେ ଯେଉଁ ସେଟା ଶିଖିବ ଭାତ ଖାଇବା କଥା ଖାଇବ କିମ୍ବା ଖରାପ ଜିନିଷ ଫିଙ୍ଗିଦେବା କଥା ଫିଙ୍ଗିଦେବ ବଡ଼ ଲୋକଙ୍କୁ ଇଜ୍ଜତ ଦେବା କଥା ଦେବ ଯେଉଁଟା ଛୋଟ ମୂଳରୁ ଶିଖିକି ଆସ ନା ସେଟା ଆପେ ଆପେ ହେଇଯିବ ତମକୁ କହିବାକୁ ହିଁ ପଡ଼ିବ ଏକ୍ଜାକ୍ଟଲି ସେଭଳିଆ କିଛି କଥା ହେଲା କାହା ସହିତ ବ୍ରିଟିଶର୍ସ ଯେତେବେଳେ ଭାରତ ସ୍ୱାଧୀନ କଲେ ଏମାନେ ଚେଷ୍ଟା କରୁଥିଲେ ନାହିଁ କିଏ ଜଣେ ହେଉଛି ଆକ୍ଚୁଆଲି କାରଣ ଏମାନେ ଆକ୍ଚୁଆଲି ବହୁତ ସାରା ଯେଉଁ ଫ୍ରିଡମ୍ ଫାଇଟର ନା ଷ୍ଟ୍ରଗଲର ଏମାନେ ଯାଇକି ବ୍ରିଟିଶରେ ଆକ୍ଚୁଆଲି ଓକିଲାତି ପଢ଼ିକି ଆସୁଥିଲେ ତ ସେଠି ଯାଇକି ଦେଖିଲେ କି ଭାଇ ସାହେବ ବ୍ରିଟିଶର ତ ବଢ଼ିଆ ଲୋକଙ୍କୁ ଇଜ୍ଜତ ଦିଆହେଉଛି କେହି କାହା କଥା ବୁଝୁନାହାନ୍ତି କେହି କାହାକୁ ଆକ୍ଚୁଆଲି ମାରୁନାହାନ୍ତି ପିଟୁନାହାନ୍ତି ସମସ୍ତଙ୍କର ରାଇଟ୍ସ ଅଛି ଫ୍ରିଡମ୍ ଅଛି ଇଣ୍ଡିଆରେ କାହିଁକି ସେଇ ଲୋକମାନେ ସେଇଠି ସେ କାମ କରୁଛନ୍ତି ଏଠି କାହିଁକି ସେଇ ଲୋକ ପିଟାପିଟି କରୁଛନ୍ତି ଏମିତି ମନ ଭିତରେ କେଉଁଠୁ ଗୋଟେ ମାନେ ମୁଖ୍ୟ ମାନିଲା ଏଇ ଜିନିଷ ଆକ୍ଚୁଆଲି ବଡ଼ ଧରଣର ଆକ୍ଚୁଆଲି ଏଇ ଜିନିଷ ଆକ୍ଚୁଆଲି କ'ଣ ମାନେ ଫ୍ରିଡମ୍ ଫାଇଟର କିମ୍ବା ଏଜୁକେସନ୍ ଯାହା ବି କଥା ସେ କଥା କୁହାହଉଛି ଏଇଠି ଆକ୍ଚୁଆଲି ଲୋକମାନେ ଭାରତୀୟ ଲୋକମାନେ କିମ୍ବା ଭାରତର ଯେଉଁ ଫ୍ରିଡମ୍ ଫାଇଟର ମାନେ ସେମାନେ ଆଡଜଷ୍ଟ ହେଇଥିଲେ ବ୍ରିଟିଶ ସହିତ ତେଣୁ ଇଏ ଆଉ ଅଲଗା ପ୍ରକାର ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଜାଣିନଥିଲେ କିମ୍ବା ଶିଖିନଥିଲେ ତେଣୁ ସେଇଥିପାଇଁ ଆମର ଏବେ ବି ବହୁତ ସାରା ନିୟମ ଅଛି ଯାହାଫଳରେ କି ଯାହାକି ବ୍ରିଟିଶ ଠାରୁ ଆସିଥିବା ଭଳିଆ କିମ୍ବା ବ୍ରିଟିଶ ଯାହା ଶିଖେଇକି ଯାଇଛି ସେ ଜିନିଷ ଚାଲୁଛି ଖାଲି ଅଲ୍ ଇଣ୍ଡିଆ ସର୍ଭିସ ତମେ ଯେଉଁ କରୁଛ IAS କରୁଛ ଏ ଜିନିଷ ତ ବ୍ରିଟିଶର ମାନେ ଆଣିଥିଲେ ନା ଏମିତି ଏମିତି କରିବ ବାବୁମାନେ ରହିବେ ଇଏ କରିବେ ସେ କରିବେ ଜବାହରଲାଲ ନେହେରୁ ସେ କଥା କହିଦେଇଥିଲେ ଥରେ ଦେଖ ଭାଇ ସାହେବ ସବୁ ଜିନିଷ ଇଜି ବଟ୍ ଏଇ ବାବୁମାନଙ୍କୁ ଡିଫିକଲ୍ଟ କରିବା ବଡ଼ କଷ୍ଟ ନହେଲେ IAS ମାନଙ୍କୁ ଅଲ୍ ଇଣ୍ଡିଆ ସର୍ଭିସ ଯେଉଁମାନେ ବାବୁମାନେ ଅଛନ୍ତି ଗରିବ ବଢ଼ିଯିବ ତାହେଲେ ଡାଇଭର୍ସିଟି ଏଣ୍ଡ କଲଚର ନିଡ୍ ଦିସ୍ ଟାଇମ୍ ମାନେ ଆକ୍ଚୁଆଲି ଭାରତକୁ ଦେଖ କରିକି ରଖିବା ଗୋଟେ ଧାଗାରେ ବାନ୍ଧିକି ରଖିବା ନଟ୍ ସୁ ଇଜି ବ୍ରିଟିଶର ମାନଙ୍କୁ ତା ମାନେ ନୁହେଁ ଯେ ବ୍ରିଟିଶର ମନ ଇଚ୍ଛା ପଳେଇବ ବ୍ରିଟିଶର ମାନଙ୍କୁ ଆକ୍ଚୁଆଲି ପାଣି ପେଇ ଦେଇଥିଲେ ଲୋକ ଭାରତୀୟ ଲୋକ କ'ଣ କହିଲ ସାଧା ସରଳ ଲୋକ ଭାରତୀୟ ଲୋକ ସବୁ କାମ କରିବେ ବଟ୍ ତାଙ୍କର ଭିତରେ ନା କୂଟନୀତି ନଥିଲା ଯେଉଁ ଦିମାଗରେ ନେଗେଟିଭ ଜିନିଷ ଭାବିବାଟା ସେଇଟା ନଥିଲା ଭାରତୀୟ ଲୋକ ସବୁ ଜିନିଷ କରିବେ ତମକୁ ବିଶ୍ୱାସ କରିବେ ଭରସା କରିବେ ଏବେ ବି ବହୁତ ସାରା ଲୋକ ଏବେ ବି ଭାରତରେ ଆକ୍ଚୁଆଲି ମନେକର ଆମେରିକା କଥା କୁହାଯାଉଛି କିମ୍ବା ବ୍ରିଟିଶ କଥା କୁହାଯାଉଛି
ଅଲଗା କିଏ ଲୋକ ବନେଇଲା କି ଏରୋପ୍ଲେନ ତାକୁ ନେଇକି ତାଙ୍କ ନାଁ ନାଁ ନିଜ ନାଁ ରେଜିଷ୍ଟ୍ରେସନ କରିଦେଇ ଚଲେଇଲେ କ୍ୟାମ୍ପ ବନେଇଲେ ସବୁ ଜିନିଷ କଲେ, ଅଲଗା କିଏ କିଛି କଲା ତାକୁ ଫାଇଦା ଉଠେଇଲେ ରେଜିଷ୍ଟ୍ରେସନ ତାଙ୍କ ନାଁରେ କରିଦେଲେ। ଭାରତୀୟ ମାନଙ୍କ ମନରେ ସେଇଟା ନଥିଲା, ଏବେ ବି ସେ ଜିନିଷ ନାହିଁ, ମାନେ ବହୁତ ସରଳତା ହିସାବରେ ଭାବନ୍ତି କି ହଁ ଯେଟା ସତ୍ୟ ସେଇଟା ସତ୍ୟ, ଯେଟା ମିଥ୍ୟା ଯେଟା ମିଥ୍ୟା, ସେମାନଙ୍କର ସେୟା ନାହିଁ। କୁଟ ବୁଦ୍ଧି କରିକି କେମିତି ନା କେମିତି ମୋ ନାଁରେ କରିଦେବି ମୋ ଇଏରେ ନେଇ ଆସିବି, ସେଇ ଜିନିଷ ଆକ୍ଚୁଆଲି ଭାରତୀୟ କଲଚର ନଥିଲା। ସେମାନେ ସହିଲେ, ଲାଷ୍ଟ ପର୍ଯ୍ୟନ୍ତ ସହିଲେ, ତାପରେ ଅବସ୍ଥା ଖରାପ କଲେ। ଇତିହାସରେ ପଢିବ ଏସବୁ ଜିନିଷ, ଷ୍ଟୋରି ଶୁଣିବ ମଜା ଆସିବ। ଭାଷା ଡାଇଭର୍ସିଟି ଆଣ୍ଡ କଲଚର ନେଟ୍ ଦିସ୍ ଟାଇପ୍, ତା ମାନେ କେଉଁଠି ନା କେଉଁଠି ବହୁତ ସାରା ଯେହେତୁ କଲଚର ଅଛି, ଲାଙ୍ଗୁଏଜ୍ ଅଛି, ସୋସାଇଟି ଅଛି, ତାକୁ ମ୍ୟାନେଜ୍ କରିପାରିବା ବି ଡିଫିକଲ୍ଟ ଥିଲା। ସେଇଥିପାଇଁ ଭାରତୀୟ ସମ୍ବିଧାନ ଗୋଟେ ୟୁନିକ୍ ସମ୍ବିଧାନ ପୁରା ବିଶ୍ୱରେ, କେବଳ ଭାରତରେ ନୁହଁ ପୁରା ବିଶ୍ୱରେ ଏଭଳିଆ କନଷ୍ଟିଚ୍ୟୁସନ୍ ବନେଇକି ଭାରତକୁ ଗୋଟିଏ ଧାଗାରେ ରଖି ଯେଉଁ ଆକ୍ଚୁଆଲି ସମସ୍ତେ ସଲାମି କରୁଛନ୍ତି ଭାରତ, ଆମେ ସିନା ଭାରତ ଭିତରେ ରହୁଛୁ, ଓଡ଼ିଶା ଭିତରେ ରହୁଛୁ, ଆମେ ଜାଣିପାରୁନେ। ବହୁତ ସାରା ଲୋକ ଆକ୍ଚୁଆଲି ଇଣ୍ଡିଆକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଆଟଲିଷ୍ଟ ତାଙ୍କ ଜୀବନର ଲକ୍ଷ୍ୟ ରହିଥାଏ ଆମେ ଭାରତ ଯିବା, ମାନେ କହୁଛି ପଢିବ ରିପୋର୍ଟ ପଢିବ, ତ ତାଙ୍କର ଇଚ୍ଛା ଆକ୍ଚୁଆଲି ଆମେ ଯେମିତି କହୁଛୁ ନାହିଁ ଆମେରିକା ବୁଲିକି ଆସିବା କିମ୍ବା ଅଲଗା କେଉଁଠି ଯିବା କିମ୍ବା ମଙ୍ଗଳ ଗ୍ରହକୁ ଯିବା କିମ୍ବା ସାଉଥ୍ ପୋଲ୍ ନର୍ଥ ପୋଲ୍ ଯିବା ଦେଖିବା କ'ଣ ହେଉଛି, ବଟ୍ ସେମାନଙ୍କର ସେମିତି ଇଚ୍ଛା ଯେ ଭାରତ ଆଟଲିଷ୍ଟ ଥରେ ଯିବା ପାଇଁ। ଲୋକ ଆକ୍ଚୁଆଲି ଭାରତର ବାନ୍ଧିକି ରହିଛନ୍ତି କ'ଣ ପାଇଁ, କିଛି ଗୋଟେ କଲଚର ପାଇଁ, ସଂସ୍କୃତି ସଭ୍ୟତା। ବହୁତ ସାରା ମନ୍ଦିର ଅଛି ସେଠି ଭାରତରେ, ଲୋକମାନେ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାରୁଛନ୍ତି। ବହୁତ ସାରା ତମେ ପୁରୀ ଯାଉନ, ଏଇଠି ଦେଖିବ ଇସ୍କନବାଲା ଆସି ମୁଣ୍ଡିଆ ମାରିକି ଅବସ୍ଥା ଖରାପ କରୁଛନ୍ତି, ବୁଝିଲେ। ଇସ୍କନ ମନ୍ଦିର ଏଇଠି ଭୁବନେଶ୍ୱର, ସେଠି ଯାଉ ହେଲା, ଫରେନ୍ରୁ ଆସିକି ଏଠି ଭଗବାନଙ୍କୁ ଜାଣିକି କିମ୍ବା ଯାହା ବି ହଉ ସିଷ୍ଟମ୍ କରିକି ସେମାନେ ଏଠି ପ୍ରାୟ ଇଣ୍ଡିଆନ୍ ଲୋକ ଆରାମସେ ଜିନ୍ ଫିନ୍ ପିନ୍ଧିକି ଜଗନ୍ନାଥ ପୁରା ମାନେ ଷ୍ଟାଇଲ୍ ମାରୁଛନ୍ତି ଯାଇକି, ବଟ୍ ସେମାନେ ଆସି ଶାଢ଼ୀ ଫାଡ଼ି ପିନ୍ଧିକି ପୁରା କଲଚର ଫଲଚର ଦେଖିକି ପୁରା ଅବସ୍ଥା ଖରାପ ପଟେ ନିଅ ହଟାବର ମେବି। କେଉଁଠି ନା କେଉଁଠି ଆମର ଯେଉଁ ୟୁନିକ୍ ଟାଇପ୍ର କଲଚର ନା, ସେ କଲଚର ହିଁ ଆମକୁ ବାନ୍ଧିକି ରଖିଛି ଗୋଟିଏ ସୂତା, ବୁଝିଲେ। ସେ କଲଚର ନଷ୍ଟ ହେଇଯିବ ଭାରତରେ, ତେବେଠୁ ଆକ୍ଚୁଆଲି କେଉଁଠି ନା କେଉଁଠି ସମ୍ବିଧାନକୁ ଚଳେଇବା ଡିଫିକଲ୍ଟ। ଏଭଏଡ୍ କନ୍ଫ୍ଲିକ୍ଟ ବିଟୁନ୍ ଲେଜିସ୍ଲେଟିଭ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ କଥା ମଧ୍ୟ କରାହେଇଛି, ତା ମାନେ କ'ଣ କଥା ହେଲା ଖାଲି ଆମର ଭାରତର ଆକ୍ଚୁଆଲି ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଗୋଟିଏ, ସେଇ ମୋଦି ଲେଜିସ୍ଲେଚର୍ରେ ଅଛନ୍ତି ଲ ବନେଇବା କାମରେ, ସେଇ ମୋଦି ଏକ୍ଜିକ୍ୟୁଟିଭ୍ରେ ଅଛନ୍ତି, ସେଇ କାଉନସିଲ୍ ଅଫ୍ ମିନିଷ୍ଟର ଲେଜିସ୍ଲେଟିଭ୍ରେ ଅଛନ୍ତି ଲ ବନେଇବା କାମରେ ଅଛନ୍ତି, ସେଇ କାଉନସିଲ୍ ଅଫ୍ ମିନିଷ୍ଟର ଏକ୍ଜିକ୍ୟୁଟିଭ୍ରେ ଅଛନ୍ତି, ମାନେ ଆମର ରହିବାର ବି କାରଣ ସେ କଥା ମେନସନ୍ କରାହେଇଛି ବୁକ୍ସରେ। ଯେହେତୁ ଆକ୍ଚୁଆଲି ଭାରତର ଆକ୍ଚୁଆଲି ସମ୍ବିଧାନ ବନିନଥିଲା, ଷ୍ଟାର୍ଟିଂରେ ବନିଲା, ଯଦି ଆମେ ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭ୍ ଲ ବନେଇବା ଲୋକଙ୍କୁ ଅଲଗା ରଖିଦେଲେ, ଏପଟେ ଲ ପାଳନ କରିବା ଲୋକଙ୍କୁ ଅଲଗା କଥା ରଖିଦେଲେ, ମତଭେଦ ଦେଖା ହବ। ନୂଆ ନୂଆ ଆକ୍ଚୁଆଲି 200 ବର୍ଷ ପରାଧୀନ ପରେ ସ୍ୱାଧୀନତା ବନିଲା, ବର୍ତ୍ତମାନ ଏବେ ସବୁ କଥାକୁ ଅଲଗା ଅଲଗା କରିଦେବା, କେଉଁଠି ନା କେଉଁଠି ଦେଶ ଭିତରେ ବହୁତ ବଡ଼ ପୁଣି ବଡ଼ ମଚିଯିବ ହେଲା ଖାଲି ବୋଲି। ତ ସେଇଥିପାଇଁ କେଉଁଠି ନା କେଉଁଠି ସ୍ମୁଥରେ ଚାଲୁ, ପାୱାର ଯିଏ ରଖୁଛି ରଖୁ, ଆଟଲିଷ୍ଟ ଦେଶ ସ୍ମୁଥରେ ଚାଲୁ, ଆଉ ପୁଣି ସେଭଳିଆ ୱିନସ୍ଲେଟ୍ ଚର୍ଚ୍ଚିଲ୍ କିମ୍ବା ଅଲଗା ଅଲଗା ଲୋକଙ୍କ ଭଳିଆ ଭାରତ ନ ହଉ। ବେଙ୍ଗଲ ଫ୍ୟାମିଲି କଥା ପଡ଼ିବ ଇତିହାସ, ୱିନସ୍ଲେଟ୍ ଚର୍ଚ୍ଚିଲ୍ ଚାଳ ସବୁ ପଠେଇଦେଲେ ୱାର୍ଲଡ ୱାର୍ ହୋଇ ସେପଟେ ଲୋକ ଭିକାରୀ ହେଇକି କିମ୍ବା କୁକୁର ଫୁକୁର ଟାଣିକି ଖାଇଲେ ଲୋକଙ୍କ ମାନସକୁ, ହଁ ଠିକ୍ ଶୁଣୁଛ, ବେଙ୍ଗଲ ଫ୍ୟାମିଲି ପଡ଼ିବ ଇତିହାସରେ। ନିତୁ ସେନାପତି ବାବୁ ଯାଉଛି ତ କଥା ଯାଉନି, ଆଜ୍ଞା ସାର୍ ମୋ ପାଖରେ ମାନେ ସାଉଣ୍ଡ ହଉଛି ତ ସାର୍, ସେଥିପାଇଁ ମାଇକ୍ ଅନ୍ କରି କିଛି ପଚାରି ପାରୁନି। ହେଲା କଥା, ଏଇଠି ଫେଡେରାଲ ସିଷ୍ଟମ ଉଇଥ ୟୁନିଟାରୀ ବାଏସ୍, ମାନେ ସିମ୍ପଲ କଥା ଯୋଉ କାନାଡା ଭଳିଆ ସିଷ୍ଟମ କଥା କୁହାହଉଛି, ମାନେ ଆକ୍ଚୁଆଲି ଫେଡେରେସନ, ଫେଡେରେସନ ମାନେ କ'ଣ ଡିଷ୍ଟ୍ରିବ୍ୟୁସନ, ପାୱାର ଡିଷ୍ଟ୍ରିବ୍ୟୁସନ କୁ ଫେଡେରାଲ ବୋଲି କୁହାଯାଏ। ଫେଡେରାଲ ସିଷ୍ଟମ ଅଛି ୟୁନିଟାରୀ ବାଏଜ, ତା ମାନେ ୟୁନିଟାରୀ ମାନେ ସେଣ୍ଟର ଉପରେ ଅଧିକା ଭାର ରଖା ହବା ଦରକାର, କାରଣ
ଭାରତରେ ଯଦି ଆମେ ସେଣ୍ଟର ଉପରକୁ ଅଧିକା ପାୱାର ଦେଇ ନଥାନ୍ତେ, ଆମେରିକା ଭଳିଆ ୟୁନାଇଟେଡ୍ ନେସନ୍ କରିଦେଇଥାନ୍ତେ କିମ୍ବା ୟୁନିଅନ୍ ଅଫ୍ ଦ ଷ୍ଟେଟ୍ସ କରିଦେଇଥାନ୍ତେ, ଭାରତ ଚଳିପାରୁନଥାନ୍ତା। ଏ ଜିନିଷ ଆକ୍ଚୁଆଲି ୟୁନିକ୍ ଭାରତରେ, ହେଲା ୟୁନିକ୍ ଭାରତରେ ଇନ୍ ଦ ସେନ୍ସ ଆମେ ରାଜ୍ୟ ଆମର ଅଲଗା ହେଇକି ଯାଇପାରିବ, ଆମେରିକାର ରାଜ୍ୟ ଅଲଗା ହେଇ ଯାଇପାରିବ, ସେ ମିଶନ ସେ ଅଲଗା ହେଇ, ଭାରତ ହାଲାକି ସେ ଅଲଗା ହେବେନି କାରଣ ଆମେରିକା ପାଖରୁ ଅଲଗା ହେଇ କୁଆଡ଼େ ଯିବେ। ଏପଟେ ବ୍ରାଜିଲ କହୁଛି ନାଇଁ ଭାଇ ସାହେବ, ମେକ୍ସିକୋ କହୁଛି ଭାଇ ସାହେବ ମିଶିଯିବୁ ଏନି ହଉ, ଆମେରିକା ଯିଏ ମିଶିକି ରହିଛି ସେମାନେ ଥାଉଛନ୍ତି ଆମର ଅପରଚୁନିଟି ବାହାରକୁ କାହିଁ, ସେଟା ଅଲଗା କଥା। ଭାରତରେ ଭାରତରେ ବେଳେବେଳେ ତମେ ଶୁଣିଥିବ କି ତାମିଲନାଡ଼ୁ କିମ୍ବା ଅଲଗା ଅଲଗା ଜାଗା ମେଣ୍ଟେନ ଖାଲିସ୍ତାନ ଏସବୁ ଜିନିଷ କହୁଛନ୍ତି ଆମେ ଅଲଗା ଦେଶ ହେଇଛୁ, ବହୁତ ସାରା ଅଛି ଅଲଗା ଦେଶ ହେଇଛୁ, ଗୋଟେ ଭାରତରେ ସେ ହେଇଥିଲା ଦେଶ ପାଇଁ ସେ କିଛି ହେଇପାରିବ, ଆମ କାଶ୍ମୀରରୁ ଯେଉଁଠି ଛଡ଼ା ହେଉନି ତ ମୁଁ କାହିଁ ଛଡ଼ା, ଭାରତରେ ସେ ହେଇଥିଲା ସେଇଟା ହେବା ଦରକାର, ୟୁନିଟ୍ ରହିଲେ ଗୋଟେ ଷ୍ଟ୍ରଙ୍ଗନେସ୍ ବଢ଼େ, ଆକ୍ଚୁଆଲି ବିଭିନ୍ନ ପ୍ରକାର ରିଭଲ୍ୟୁସନାରୀ ଗ୍ରୁପ୍ ମିଳିବେ, ତାଙ୍କୁ ଭାରତୀୟ ଆକ୍ଚୁଆଲି ସେନାମାନେ ଅଛନ୍ତି ଜବରଦସ୍ତ ତାଙ୍କୁ ଉତ୍ତର ଦେଇପାରିବେ ସେଟା ମ୍ୟାଟର ନୁହେଁ, ସେ କଥାକୁ ଆଉ ସେଇଥିପାଇଁ ଜାଣିଶୁଣିକି ରଖାହେଲା। ହାଇଦ୍ରାବାଦ ଭଳିଆ ଜାଗା ଥିଲା, ଜୁନାଗଡ଼ ଭଳିଆ ଜାଗା ଥିଲା, ଏଠି ମଧ୍ୟ ସମ୍ବଲପୁର ଭଳିଆ ଜାଗା ଥିଲା, ଜାମ୍ମୁ କାଶ୍ମୀର ଭଳିଆ ଜାଗା ଥିଲା କିମ୍ବା ଅଲଗା ଅଲଗା ନର୍ଥ ଇଷ୍ଟ ଷ୍ଟେଟ୍ରେ କିଛି ଜାଗା ଥିଲା, ଏଭଳିଆ ଜାଗା ଅଛି ଏଟ୍ ଦ ଟାଇମ୍ ଅଫ୍ ଇଣ୍ଡିପେଣ୍ଡେନ୍ସ କଥା କହୁଛି, ଯଦି ଏତେ ସବୁ ଜାଗା ଅଛି କଣ୍ଟ୍ରୋଭର୍ସିଆଲ ଏରିଆ ଅଛି ସେ ଜାଗାରେ ଯଦି ଆମେ କେଉଁଠି ନା କେଉଁଠି ସେଣ୍ଟରକୁ ଅଧିକା ପାୱାର ନ ଦେବା ତାହେଲେ ତ ଆଣିବା ବଡ଼ ଡିଫିକଲ୍ଟ ହେଇଯିବ, ସର୍ଦ୍ଦାର ପଟେଲକୁ ମାନିବାକୁ ପଡ଼ିବ, ସର୍ଦ୍ଦାର ପଟେଲକୁ ଭାଇ ସାହେବ ଇଏ ଜବରଦସ୍ତ କାମ କରୁଛନ୍ତି, କଳେ ବଳେ କୌଶଳେ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ କଥା ଶୁଣିଥିବ ବୋଧେ ରାଜା ହରି ସିଂ, ଅଲଗା ଅଲଗା ଷ୍ଟେଟ୍ ମାନଙ୍କ ସହିତ ସେମିତି ଭାଇ ସାହେବ ସାଇନ୍ କର ତମକୁ ଆମେ ସାହାଯ୍ୟ କରିବୁ ନହେଲେ କରିବୁ, ଯେଉଁଠି ଯେହେତୁ ପୁରା କଳ ବଳ କୌଶଳ ଲଗେଇ ଦେଇଛନ୍ତି ସେମାନେ, ସେଟା ଦେଖୁଛ ସବୁ ଗୋଟେ ଇଣ୍ଡିଆ ଆରାମସେ ଜାମ୍ମୁ କାଶ୍ମୀର ବସୁଛ, ଏଠି କନ୍ୟାକୁମାରୀ ପହଞ୍ଚୁଛ ଟ୍ରେନ୍ରେ କିଛି ଅସୁବିଧା ନାହିଁ, ଜିନିଷ ନ କରିଥିଲେ ସେମାନେ ତାଙ୍କୁ ପାଞ୍ଚଟା କଣ୍ଟ୍ରିର ଭିଜା ନେବାକୁ ପଡ଼ିଥାନ୍ତା, ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ପାଞ୍ଚଟା ଖଣ୍ଡେ କଣ୍ଟ୍ରିର ଭିଜା ନେଇଥାନ୍ତା, ଏକଦମ ତୁମକୁ ଦୁଇ ଚାରି ବର୍ଷ ସମୟ ଲାଗିଥିଲା, ଦୁଇ ଦିନ ଆରାମସେ ପୁଣି 24 ଘଣ୍ଟାରେ ଫ୍ଲାଇଟ୍ରେ ଗଲେ ପୁଣି 2 ଘଣ୍ଟା 2.5 ଘଣ୍ଟାରେ ପହଞ୍ଚିଯାଉଛି, ତ ସେଇ ଜିନିଷ ଆକ୍ଚୁଆଲି ୟୁନିଟାରୀ ବାଇସ୍ କେଉଁଠି ନା କେଉଁଠି ପାୱାର ଦିଏ। କନଷ୍ଟିଟ୍ୟୁସନ୍ ଗିଭ୍ ଦ ରେସିଡୁଆଲ ପାୱାର ଟୁ ଦ ସେଣ୍ଟର, ମାନେ ଯେଉଁ ରେସିଡୁଆଲ ପାୱାର ମାନେ ଯେଉଁଟାକି ସମ୍ବିଧାନରେ ମେନ୍ସନ୍ କରାହେଇନି ନୂଆ ନୂଆ କଥା କିଛି ଆସିବ ସେ ଜିନିଷ ସେଣ୍ଟରକୁ ଦିଆ, ସେ ଜିନିଷ ଆକ୍ଚୁଆଲି ଏବେ ଡିମାଣ୍ଡ କରାହଉଛି କି ଭାଇ ସାହେବ ଇଏ କନକରେଣ୍ଟରେ ରହୁ, ଆଜି ବି ତା'ପରେ ନିୟମ ବନେଇ ପାରିଲା କଥା, ହାଲାକି ସେଣ୍ଟର ସେ ଜିନିଷ ରଖିଛି ଦେଖିବାର କାରଣ ମୁଁ କହିଲି ୱାର୍ ଫେଡେରାଲ ନଟ୍ ୟୁଜ୍ ଇନ୍ ଏନି ହେୟାର ଇନ୍ ଦ କନଷ୍ଟିଟ୍ୟୁସନ୍ ୟୁଜ୍ ଟୁ ୟୁନିଅନ୍ ଅଫ୍ ଦ ଷ୍ଟେଟ୍ସ, ୟୁନିଅନ୍ ଅଫ୍ ଦ ଷ୍ଟେଟ୍ସ ମାନେ ରାଜ୍ୟମାନଙ୍କୁ ମିଶିକି ଆମର ଦେଶ ହେଇଛି, ରାଜ୍ୟମାନେ ଦେଶରେ ମିଶି ନାହାନ୍ତି, ରାଜ୍ୟମାନଙ୍କୁ ନେଇକି ଦେଶ ବନିଛି ୟୁନିଅନ୍ ଅଫ୍ ଷ୍ଟେଟ୍ସ, ତେଣୁ ଅଲଗା ହେଇପାରିବୁନି ଏତେ ଜଣ, ଫେଡେରାଲ ୱାର୍ଡ ୟୁଜ୍ କରାହେଇନି, ଜ୍ୟାଦାତର ୟୁଜ୍ କରାଯିବ ୟୁନିଅନ୍ ଅଫ୍ ଷ୍ଟେଟ୍ସ, ନଟ୍ ଏଗ୍ରିମେଣ୍ଟ ୱିଥ୍ ଦ ସ୍ଟେଟ୍ସ କ୍ୟାନଟ୍ ସିସିଡ୍ ଫ୍ରମ୍ ଦ ସେଣ୍ଟର, ହିସାବ ଏଗ୍ରିମେଣ୍ଟ କରାହେଇନି ଆମେରିକା ଭଳିଆ ୟୁଏସ୍ଏ ଭଳିଆ ଏଗ୍ରିମେଣ୍ଟ କରାହେଇନି କି ଭାଇ ସାହେବ ଆସ କାନାଡ଼ା ହେଇଯାଉ କାଲିଫର୍ଣ୍ଣିଆ ହେଇଯାଉ ମେକ୍ସିକୋ ୱାଶିଂଟନ ହେଇଯାଉ ତାଙ୍କ ସହିତ ଆକ୍ଚୁଆଲି ଇଏ କରାହେଇନି ଇନ୍ଷ୍ଟ୍ରୁମେଣ୍ଟ କରାହେଇନି ବା ଏଗ୍ରିମେଣ୍ଟ କରାହେଇନି, ବଟ୍ ଏମାନେ କ'ଣ କମ୍ପଲସରି ରହିବାକୁ ପଡ଼ିବ, କ୍ୟାନଟ୍ ସିସିଡ୍ ସିସିଡ୍ ମାନେ ଅଲଗା ହେଇଯିବା କାହାଠୁ ସେଣ୍ଟର ଠାରୁ ଅଲଗା ହେଇପାରିବୁ, ଅସୁବିଧା ହେଇଛି କ'ଣ କୁହ ସମାଧାନ କରିବା, ସରକାର ଅଛନ୍ତି ବୁଝିବେ ସେ କଥା, କ'ଣ ଅସୁବିଧା ହେଇଛି ରାଜ୍ୟରେ ସେ କଥା କୁହ ବୁଝା ହବ, ତା ମାନେ ନୁହେଁ ଯେ ନାହିଁ ଅଲଗା ହେଇଯିବା ଦେଶଠୁ ସେମିତି ଠିକ୍ ନୁହେଁ, ସେଣ୍ଟର ପୁଜେସେସ୍ ମୋଷ୍ଟ ଅଫ୍ ଦ ଫେଡେରାଲ ଫିଚର ଅଲସୋ ୟୁନିଟାରୀ ଫିଚର୍ସ ବହୁତ ସାରା ଆକ୍ଚୁଆଲି, ତା ମାନେ ନୁହେଁ ଯେ ସେଣ୍ଟର ପାୱାର ଦେଇନି ଷ୍ଟେଟ୍ମାନଙ୍କୁ, ଷ୍ଟେଟ୍ମାନଙ୍କୁ ବହୁତ ପାୱାର ଦିଆହେଇଛି, ପ୍ଲସ୍ କିଛି ଜିନିଷ ୟୁନିଟାରୀ ମଧ୍ୟ ରଖାହେଇଛି, ଫର୍ ଏକ୍ଜାମ୍ପଲ୍ ମନେକର ତୁମକୁ କମ୍ୟୁନିକେସନ୍ କଥା କୁହାହେଉଛି, କମ୍ୟୁନିକେସନ୍ କୁହାହେଉଛି, ଡିଫେନ୍ସ କଥା କୁହାହେଉଛି, ଯେଉଁ CAPF ସେଣ୍ଟ୍ରାଲ ଆର୍ମଡ୍ ପୋଲିସ ଫୋର୍ସ ଯାହାଦ୍ୱାରା ସେଣ୍ଟ୍ରାଲ ଅଣ୍ଡର ଆସୁଛି, ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସୁଛି, ହେଲା ଆଉ ଯଦି କହିବା ଆମେ କ'ଣ ଇଣ୍ଡିଆନ୍ ଆର୍ମ ଫୋର୍ସ IAF କି କାହା ଅଣ୍ଡରରେ ଆସୁଛି, ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡର ଆସୁଛି, ୟା ଅଣ୍ଡରରେ ବହୁତ ସାରା ସଂସ୍ଥା ଅଛନ୍ତି, ହେଲେ ମୁଁ କରେଣ୍ଟ ଆଫେୟାର ପକେଇକି ଦେଖିଦେବ, CAPF ଅଣ୍ଡରରେ କିଏ ଆସୁଛି, ଆମର CRPF ଆସୁଛି, ଆସାମ ରାଇଫଲ ଆସୁଛି, ବର୍ଡର ସିକ୍ୟୁରିଟି ଫୋର୍ସ ଆସୁଛି, ଇଣ୍ଡୋ ତିବେତାନ ବର୍ଡର ପୋଲିସ ଆସୁଛି, ITBF ITBP ଦେନ୍ ତମର ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଆସୁଛି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଆସୁଛି ଯେଉଁଟାକି ପ୍ରାଇମ ମିନିଷ୍ଟରକୁ, ତ ଏଇସବୁ ଜିନିଷ କାହା ଅଣ୍ଡର ଆସୁଛନ୍ତି, CAPF ସେଣ୍ଟ୍ରାଲ ଆର୍ମଡ୍ ପୋଲିସ ଫୋର୍ସ କାହା ଅଣ୍ଡର ଆସୁଛି, ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସୁଛି,
ମାନେ କୋଉଠି ନା କୋଉଠି ରାଜ୍ୟ ପାଖରେ ପାୱାର ନାହିଁ ଏଇ ଜିନିଷ କରିବେ, ମାନେ କିଏ କରିବ, ସେଣ୍ଟର କରିବ, ଇଣ୍ଡିଆନ ଆର୍ମ ଫୋର୍ସ ଇଏ ମଧ୍ୟ ଡିଫେନ୍ସ ମିନିଷ୍ଟ୍ରି ଇଏ ମଧ୍ୟ ରାଜ୍ୟ କରିପାରିବେ ନାହିଁ, ଆଉ ଆ ଭିତରେ କିଏ ଆସୁଛି ଇଣ୍ଡିଆନ ଆର୍ମ ଫୋର୍ସେସ ନେଭି ଏୟାରଫୋର୍ସ ଆଉ ଆର୍ମି ଡିଫରେନ୍ସ ଏହା ଏହା ଭିତରେ ଜ୍ୟାଦାତର ଏହା କହିପାରିବା ଇଏ ଜେନେରାଲି ଇଣ୍ଟରନାଲ ସିକ୍ୟୁରିଟି ଉପରେ କାମ କରିବେ, ଇଣ୍ଟରନାଲ ସିକ୍ୟୁରିଟି ତାଙ୍କୁ ସ୍ପେଶାଲ ଟ୍ରେନିଂ ଦେଇଥାଏ ଦିଆଯାଇଥାଏ ଇଣ୍ଡିଆନ ଆର୍ମ ଫୋର୍ସେସ ତାମାନେ ନେଭି ଏୟାରଫୋର୍ସ ଆଣ୍ଡ ଆର୍ମି କି ଦେଶ ଯୁଦ୍ଧ ଯେତେବେଳେ ସିଚୁଏସନ୍ ହେବ ପୁରା ରେଡି ହେଇକି ରହିଥିବା ଦରକାର, ଏମାନେ ପୁରା ଏକ୍ସଟର୍ନାଲ ଆଗ୍ରେସନ ପାଇଁ ଏମାନେ ରେଡି ହେଇଥିବେ, ଏଗ୍ରେସନ ନୁହେଁ ଏକ୍ସଟର୍ନାଲ ଫାଇଟ୍ ପାଇଁ, ଫୁଲ୍ ଫ୍ଲେଜ୍ ୱାର୍ ପାଇଁ ଏମାନଙ୍କୁ ରେଡି କରାଇଥାଏ, ଏମାନଙ୍କୁ ରେଡି କରାହେଇଥାଏ କ'ଣ ପାଇଁ, ଆକ୍ଚୁଆଲି ଦେଶ ଭିତରେ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ପ୍ଲସ୍ ତମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଏ ସବୁ ଜିନିଷକୁ ଏମାନେ କରିପାରିବେ, ଆର୍ମି ମାନେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଲାଗନ୍ତି, ବାକି ଏମାନେ ଲାଗନ୍ତି, ବଟ୍ ହାଲାକି ମୁଖ୍ୟ କାମ ଆଙ୍କର ଯେଉଁ ଲ ଆଣ୍ଡ ଅର୍ଡ଼ର୍କୁ ଇନସାଇଡ଼୍ରେ ମେଣ୍ଟେନ୍ କରିବା, ଏମାନଙ୍କର ମୁଖ୍ୟ କାମ ହେଲା ରେଡି ଥିବା 24 ଘଣ୍ଟା ଯୁଦ୍ଧ ପାଇଁ, ସେଇ ଜିନିଷ ତ ଷ୍ଟେଟ୍ ପାଖରେ ଏଇ ସାର୍ କୋଶ୍ଚିନ୍ଟା ପଡ଼ିଥିଲା ଏଣ୍ଟ୍ରାନ୍ସରେ ପଡ଼ିଥିଲା କି ଆଜ୍ଞା ସାର୍ CAPS ଅଣ୍ଡର୍ରେ ଯେଉଁ ଆସୁଛି ଏଗୁଡ଼ା ହୋମ୍ ମିନିଷ୍ଟ୍ରି ନା ଡିଫେନ୍ସ ମିନିଷ୍ଟ୍ରି? ଆଚ୍ଛା ଆଚ୍ଛା ଚଲ ଓକେ, ତେଣୁ କଥା ଉଠୁଛି ଏ ଜିନିଷ ଆମର କୋଉଠି ନା କୋଉଠି ସେଣ୍ଟର ଅଣ୍ଡର୍ରେ ଅଛି, ପ୍ଲସ୍ ତମର କମ୍ୟୁନିକେସନ ହେଇଗଲା ହେଲା, କମ୍ୟୁନିକେସନ ହେଇଗଲା ପ୍ଲସ୍ ବ୍ୟାଙ୍କିଂ ସିଷ୍ଟମ ହେଇଗଲା, ବ୍ୟାଙ୍କିଂ ସିଷ୍ଟମ ହେଲା, ଏଇସବୁ ସେଣ୍ଟର ଅଣ୍ଡର୍ରେ ଅଛି, ରହିବା ବି କାରଣ ଅଛି, ମୁଁ କହିଲି ଅଲରେଡ଼ି ସେଣ୍ଟ୍ରାଲ ପାୱାର ଅଧିକା ନହେଲେ ପୁଣି ଓକେ ଫେଡେରାଲ ଫିଚର ଡ୍ୟୁରିଂ ଦ ଏମର୍ଜେନ୍ସି ସେଣ୍ଟର ହେଭିଂ ଦ ପାୱାରଫୁଲ ଇନ୍ ରେସ୍ପେକ୍ଟ ଅଫ୍ ଦ ଷ୍ଟେଟ୍, ଏମର୍ଜେନ୍ସି ଯଦି ଲାଗିଗଲା ଏମର୍ଜେନ୍ସି କ୍ଷେତ୍ରରେ ପ୍ରେସିଡେଣ୍ଟ ରୁଲ୍ ଚାଲିଲା, ଆଉ ନବୀନ ବାବୁ କିମ୍ବା ମାଝୀ ବାବୁ କିଛି କରିପାରିବେ ନାହିଁ କି ମମତା ବାନାର୍ଜୀ କିଛି କରିପାରିବେନି, ସେଠି ସବୁ ଜିନିଷ ସେଣ୍ଟର କରିବେ, ହାଲାକି ଏ ଜିନିଷ ସମ୍ବିଧାନରେ ଯେତେବେଳେ ଲେଖା ହେଲାଣି ସେ ଜିନିଷ କହିଥିଲେ ସମ୍ବିଧାନ ଯିଏ କଲା ଭାଇ ସାହେବ ଇଏ ଆମେ ବି କରୁଛୁ ଭାବି ଚିନ୍ତି କରୁଛୁ ବଟ୍ ତାକୁ ଗଲତ ଇସ୍ତେମାଲ ନ କରିବା ଦରକାର, ଗଲତ ହେଉଛି ଘର ଭରିକି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରୁଛି, ଘର ଭରିକି ବିଜେପି ଗଭର୍ଣ୍ଣମେଣ୍ଟ କରୁଛି, ହାଲାକି ସମୟ ଧୀରେ ଧୀରେ ମେଚ୍ୟୁରିଟି ହେଲେ ଡେମୋକ୍ରେସି ଆପରେ ସମାଧାନ ଆସିପାରେ, କରାହଉଛି ମିଶିବ ଗଭର୍ଣ୍ଣମେଣ୍ଟ ରାଇଟ୍ କଥା କହୁଛି, ବହୁତ ବଡ଼ ଜିନିଷ ସମ୍ବିଧାନରେ ତ ରଖାହେଲା, ଯେମିତି ରଖାହେଲା କି ଭାଇ ସାହେବ ଜାତୀୟ ଲୋକମାନେ ଏମିତି ଭାବରେ ଫ୍ରିଡମ୍ ଭାବରେ ବଞ୍ଚିବା ଦରକାର, କାରଣ ବହୁତ ଦିନ ହେଲା ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କର ଟର୍ଚର୍ ସହିଛନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ ସହିଛନ୍ତି, ଇକୋନୋମିକାଲି ହେଇଯାଉ ସୋସିଆଲି ହେଇଯାଉ କିମ୍ବା ମେଣ୍ଟାଲି ହେଇଯାଉ ସବୁଥିରେ ଟର୍ଚର୍ ସହିଛନ୍ତି, ତେଣୁ ବର୍ତ୍ତମାନ ସମୟ ଆସିଗଲା ଆମେ ଆମ ଦେଶକୁ ଚଳଉଛେ ଯେହେତୁ, ତେଣୁ ତୁମର କୌଣସି ବେସିକ ଅସୁବିଧା ନ ରହିବା ଦରକାର, ଠିକ୍ ଅଛି, ବାକି ଯେଉଁ ଖାଇବାପତ୍ର କଥା କୁହାଯାଉଛି DPSP ଫଣ୍ଡାମେଣ୍ଟାଲ ରାଇଟ୍ କଥା, ଜୀବନକୁ ନେଇ କଥା, ବଞ୍ଚିବାର ଅଧିକାରକୁ ନେଇ କୁହା, କନଷ୍ଟିଟ୍ୟୁସନ୍ ମେନ୍ସନ୍ ସମ୍ ଫଣ୍ଡାମେଣ୍ଟାଲ ରାଇଟ୍ ଫର୍ ଦ ସିଟିଜେନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି, ପାର୍ଲାମେଣ୍ଟ କ୍ୟାନଟ୍ ଚେଞ୍ଜ ଦ ଲ ମେଡ୍ ବାଇ ଦ କନଷ୍ଟିଟ୍ୟୁସନ୍ ରିଗାର୍ଡିଂ ଫଣ୍ଡାମେଣ୍ଟାଲ ରାଇଟ୍ ଫର୍ ଫଣ୍ଡାମେଣ୍ଟାଲ ରାଇଟ୍, ଠିକ୍ ଅଛି, ତା'ମାନେ ପାର୍ଲାମେଣ୍ଟରେ ଲାଗି ଚେଞ୍ଜ କରିପାରେ, ମୁଁ କହିଥିଲି ଏସବୁ କଥା ଅଲରେଡ଼ି ଷ୍ଟୋରି କହିଛି, କେଶବାନନ୍ଦ ଭାରତୀ କେସ୍ରେ ଏସବୁ ଜିନିଷ କଥା ଅଲରେଡ଼ି କୁହାଯାଇଛି, ସୁପ୍ରିମକୋର୍ଟ ଶୁଣେଇ ଦେଇଛି, ବେସିକ୍ ଷ୍ଟ୍ରକ୍ଚର୍ କଥା ଅଲରେଡ଼ି ପାର୍ଲାମେଣ୍ଟ ଶୁଣେଇଛି, ଭାଇ ସାହ ପାର୍ଲାମେଣ୍ଟ ତମ ପାଖରେ ଅନଲିମିଟେଡ୍ ପାୱାର ଅଛି, ଇଭେନ୍ କି ଫଣ୍ଡାମେଣ୍ଟାଲ ରାଇଟ୍କୁ ୟୁ କ୍ୟାନ୍ ଚେଞ୍ଜ, ବଟ୍ ବେସିକ୍ ଷ୍ଟ୍ରକ୍ଚର ଯେଉଁ ସମ୍ବିଧାନରେ ଅଛି ମୂଳ ଢାଞ୍ଚା, ମୂଳ ଢାଞ୍ଚାକୁ ତମେ ବଦଳି ପାରିବ, ମୂଳ ଢାଞ୍ଚା କ'ଣ ମୁଁ କହିଥିଲି ଅଲରେଡ଼ି କି ଆମର ସୋଭେନିଟି କଥା ହେଇଯାଉ, ଆମର ଇଣ୍ଟିଗ୍ରିଟି କଥା ହେଇଯାଉ, ଆମର ଜୁଡିସିଆରି ଯେଉଁ କଥା କୁହା ହେଇଯାଉ, ବା ସେଣ୍ଟର ଷ୍ଟେଟ୍ ରିଲେସନ୍ କଥା କୁହାଯାଉ, ଫଣ୍ଡାମେଣ୍ଟାଲ ରାଇଟ୍ ହେଇଯାଉ, ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଯାଉ, ବେସିକ୍ ଷ୍ଟ୍ରକ୍ଚର ଭାରତର କଲଚର କେମିତି ରହିବା ଦରକାର, ଏ ସବୁ ଜିନିଷକୁ ତମେ ଚେଞ୍ଜ କର, ବାକି ଜିନିଷ ଚେଞ୍ଜ କର, ଫଣ୍ଡାମେଣ୍ଟାଲ ରାଇଟ୍ ଦରକାର ପଡ଼ିଲେ ଯାହା କି ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ହାତ ମାରେ ନାହିଁ ସରକାର, ମାରେ ନାହିଁ ସରକାର କିଛି କ୍ଷେତ୍ରରେ, ଆକ୍ଚୁଆଲି କିଛି ଦିନ ପାଇଁ ଯେଉଁ କ୍ୟାନସଲ୍ କରାଯାଏ ଯେଉଁଟାକି ଏମର୍ଜେନ୍ସି କଥା, ଇନ୍ କେସ୍ ଅଫ୍ ଦ କୋର୍ଟ କ୍ୟାନ୍ ଡିକ୍ଲାର୍ ଦ ଅନକନଷ୍ଟିଚ୍ୟୁସନ୍, ଯଦି ସରକାର ସରକାର ନୁହେଁ ଜୁଡିସିଆରିକୁ ଲାଗିଲା କି ଭାଇ ସାହେବ ଇଏ ଭୁଲ ଭାଲ କରୁଛି, ତ ଅନକନଷ୍ଟିଚ୍ୟୁସନ୍ କ୍ୱାଇଟ୍ ନଲ୍ କ୍ୟାନସଲ୍ କର, ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କୁହାଯାଉଛି, ଅଫକୋର୍ସ 11 ଫଣ୍ଡାମେଣ୍ଟାଲ ଡ୍ୟୁଟି ଫର୍ ଦ ସିଟିଜେନ୍ ଆଉଟ୍ ଅଫ୍ ଅଲ୍ 10 ଏଡେଡ୍ ଇନ୍ ଦ 42nd ଆମେଣ୍ଡମେଣ୍ଟ 1976 ଇନ୍ଦିରା ଗାନ୍ଧୀ, ଲାଷ୍ଟ ୱାନ୍ ଯେଉଁ କରାହେଇଥିଲା 86 ଆମେଣ୍ଡମେଣ୍ଟ, ଯେଉଁଟାକି ଗାର୍ଡିଆନ୍ ମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି ରହିବା ଦରକାର, ପିଲାମାନଙ୍କୁ ସ୍କୁଲକୁ ପଠାଇବେ ପାଠ ପଢ଼ିବେ, ଠିକ୍ ଅଛି, ନଟ୍ ଅବ୍ଲିଗେଟେଡ୍ ଫର୍ ଦେନ୍ DPSP କଥା କହୁଛି, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଦ ଷ୍ଟେଟ୍,
ଯୋଉଟାକି ଅଲରେଡି ତମର ଗୋଟେ ଚାପ୍ଟର ମଧ୍ୟ ଅଛି। ନିଜା କଣ କହୁଛ? ନିଜା ମଲ୍ଲିକ ସାର୍, ବରୋଡ ଫ୍ରମ୍ ଦ କନଷ୍ଟିଚ୍ୟୁସନରେ ଜାପାନ ଆଉ ସାଉଥ ଆଫ୍ରିକା ରହିଗଲା, ବୋଧେ ରହିଯାଇଥିବ ବୋଧେ କିଛି, ହେଲା ତାକୁ ମେନସନ କରିଦେବ, ମୁଁ କରିଦେବି ଠିକ କଥା। ମେଜରଲି ବୋଧେ ମେନସନ କରିଛି, ବଟ ଦେଖିଦେବା। ବିପିଏସ୍ପି କଥା କୁହାହଉଛି, ଦିସ୍ ଇଜ୍ ଦ ସମ୍ ଡାଇରେକ୍ଟିଭ ଫର୍ ଦ ୟୁ ନୋ ଗଭର୍ଣ୍ଣମେଣ୍ଟ ହାଭ୍ ଦ ଫଲୋ ଦ ଟାଇମ୍ ଅଫ୍ ଦ ଫର୍ମୁଲେସନ୍ ଅଫ୍ ରୁଲ୍। ତାମାନେ ନିୟମ କିଛି ଅଛି, ମନେକର ରାଜ୍ୟ ସରକାର କାଳିଆ ଯୋଜନା ଦେବ, ଦେଇପାରିବ କି ନାହିଁ? ଆଗେ ସମ୍ବିଧାନ କ'ଣ କହୁଛି? ସମ୍ବିଧାନ ତମେ କହିବ ସାର୍ ରାଜ୍ୟରେ କ'ଣ ସମ୍ବିଧାନ ଅଛି ନା? ମୁଁ କହିଲି ଅଲରେଡ଼ି ସେଣ୍ଟର ପାଖରେ ଯେଉଁ ସମ୍ବିଧାନ ଅଛି କିମ୍ବା ଭାରତରେ ଯେଉଁ ଗୋଟିଏ ସମ୍ବିଧାନ, ସେ ସମ୍ବିଧାନରେ ରାଜ୍ୟ ପାଇଁ ମଧ୍ୟ କ୍ଲଜ୍ ଅଛି। ସେ ରାଜ୍ୟ କ'ଣ କ'ଣ କରିପାରେ, କାହା ଉପରେ ନିୟମ ବନେଇପାରେ, ରାଜ୍ୟ ପାୱାର ଯେଉଁ ସେଇଠୁ ପାଉଛନ୍ତି, ସେ ଦେଖିବେ ରାଜ୍ୟ ନିୟମ ବନେଇଲା ବେଳେ କି ଭାଇ ସାହ ଆମେ ଆକ୍ଚୁଆଲି କାଳିଆ ଯୋଜନା ଦେଇପାରିବୁ କି ନାହିଁ, ଭଡ଼ାଭୁଡ଼ି 3,000 ଟଙ୍କା ଦେଇପାରିବୁ କି ନାହିଁ, ଅଲଗା ଅଲଗା ସୁଭଦ୍ରା ଯୋଜନା ଦେଇପାରିବୁ ନାହିଁ, ବସ୍ ଆକ୍ଚୁଆଲି ଚଲେଇ ପାରିବୁ ନାହିଁ ମୋ ବସ୍, କିମ୍ବା ବାକି ଯାହା ବି ହ୍ୱାଟଏଭର ମେ ବି, ହେଲା ଏବେ ଯାହା ବି ରୁଲ୍ ରେଗୁଲେସନ୍ ଆଣିବେ, ଦେଖ ଫାଷ୍ଟ ଚେକ୍ ଫ୍ରମ୍ ଦ କନଷ୍ଟିଚ୍ୟୁସନ୍ କି ଭାଇ ସାହ ଆମେ କରିପାରିବୁ କି ନାହିଁ, ଫେର ଆମ ଡିପିଏସ୍ପି ଅଣ୍ଡର୍ ଅଛି କି ନାହିଁ, ଯେତେଲେ ବାସ୍ ଆଗକୁ ଚାଲ। ଗିଭିଂ ଦ ଏମ୍ଫାସିସ୍ ଟୁ ଦ ସୋସିଆଲ୍ ଆଣ୍ଡ ଇକୋନୋମିକ୍ କଣ୍ଡିସନ୍ ଅଫ୍ ଦ କଣ୍ଟ୍ରି ଫର୍ ଦ ମେକିଂ ଦ ୱେଲ୍ଫେୟାର୍ ଷ୍ଟେଟ୍। ୱେଲ୍ଫେୟାର୍ ଷ୍ଟେଟ୍ ମାନେ ହେଲା, ସେ ଆମେ ଅଲରେଡ଼ି କହିଛୁ କି ଯେ ସମସ୍ତଙ୍କୁ ପ୍ରାୟୋରିଟି ଦିଆ, ଏସ୍ସି ହେଇଯାଉ, ଏସ୍ଟି ହେଇଯାଉ, ଲାଙ୍ଗୁଏଜ୍ ମାଇନରିଟି ହେଇଯାଉ, କିମ୍ବା ଆମର ଏଜୁକେସନ୍ ହେଇଯାଉ, ହେଲ୍ଥ କେୟାର ହେଇଯାଉ, ଜବ୍ରେ ହେଇଯାଉ, ସବୁ ଜିନିଷରେ ଆମେ ଚେଷ୍ଟା କରିବା ଦେଶକୁ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଡେଭଲପମେଣ୍ଟ କରିବା ପାଇଁ ସବୁ ଦିଗରେ, ତାକୁ ୱେଲ୍ଫେୟାର୍ ଷ୍ଟେଟ୍ କୁହ। ସରକାର ଜିତିଗଲା ମାନେ ନେଇକି ଚୁପଚାପ ବସି ପଡ଼ିବ, ଜିତିଯାଇ ତ 5 ବର୍ଷ ରହିବି ଆଉ, ଏମିତି କଥା ହେଲେ ସୁପ୍ରିମକୋର୍ଟ ତା ତରଫରୁ ସୋ ମୋଟୁ କେସ୍ ନେଇପାରିବ, ସୋ ମୋଟୁ ମାନେ କେହି କେସ୍ ଦେଇନାହାନ୍ତି, ସୁପ୍ରିମକୋର୍ଟ ତା ନିଜ ଆଡ଼ୁ ନିଜେ କେସ୍ ରଖିବ କି ଭାଇ ସାହେବ ସରକାର କ'ଣ ଚୁପଚାପ ବସିଗଲା, ସେ ଗପୁଥିଲା ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ କ'ଣ ବସିଗଲା, କ'ଣ ହେଇଛି କ'ଣ ନାହିଁ ଜବାବ ଦିଅ ଆମକୁ, କଥା ମାଗିପାରିବ ସୋ ମୋଟୁ। ତେଣୁ ଆକ୍ଚୁଆଲି ସରକାରର ମୁଖ୍ୟ କାମ ହେଲା ୱେଲ୍ଫେୟାର୍ ଷ୍ଟେଟ୍ ବନେଇବା, ଯାହା ଯାହା ବି ଟ୍ୟାକ୍ସ କଲେକ୍ସନ୍ ହେଉଛି ତା'ର ୟୁଟିଲାଇଜେସନ୍ କରିବା, ଅପସନ୍ ଫ୍ରି କରିବା, ଲୋକଙ୍କୁ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଡେଭଲପମେଣ୍ଟ କରିବା, ଦ କନ୍ସେପ୍ଟ ଅଫ୍ ୱେଲ୍ଫେୟାର୍ ଷ୍ଟେଟ୍। କୁହାଯାଉଛି ସୋସିଆଲି ଇକୋନୋମିକାଲି ଏସବୁ ଜିନିଷ ଭଲ କରିବା ପାଇଁ ସବୁବେଳେ ଦେଶ ଆଗଭର ହେଇକି ଚାଲିବା ଦରକାର। ବିପିଏସ୍ପି ନଟ୍ ଜଷ୍ଟିସେବୁଲ୍ ଲାଇକ୍ ଦ ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ଭଳିଆ ଜଷ୍ଟିସେବୁଲ୍ ନେଇଛନ୍ତି, ଯୋଜନା ନ ପାଇଲେ ସୁପ୍ରିମକୋର୍ଟ ଯାଇପାରିବ ନାହିଁ, ନହେଲେ ଚୁପଚାପ ରହିବ, ବଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ଇଜ୍ ଦ ଜଷ୍ଟିସେବୁଲ୍ ନେଚର, ବଟ୍ ଗଭର୍ଣ୍ଣମେଣ୍ଟ ଜେନେରାଲ ୟୁଜ୍ ଦିସ୍ ଇନ୍ ଦେୟାର ପଲିସିସ୍। କହିଲେ ଅଲରେଡ଼ି ବିପିଏସ୍ପି ଆକ୍ଚୁଆଲି କ'ଣ ପ୍ରେସର୍ କୁକର୍ ଭଳିଆ, କେଉଁଭଳିଆ କ'ଣ ଏକ୍ସାମ୍ପଲ୍ ପ୍ରେସର୍ କୁକର୍ ଡିପିଏସ୍ପି, ହଉ ଦେଖ ପ୍ରେସର୍ କୁକର୍ କ'ଣ କରେ, ପ୍ରେସର୍ ଅଧିକା ହେଲେ ବାହାରିଯାଏ, ଯଦି ମନେକର ସେ ପ୍ରେସର୍ରେ ବାହାରିବନି, ପ୍ରେସର୍ରେ ଏମିତି କରାହବ ତା ଭାଲ୍ ଫାଲ୍ ଖରାପ ହେଇଥିବ କିମ୍ବା କ'ଣ ଖରାପ ହେଇଥିବ, କ'ଣ ହବ ଲାଷ୍ଟ ହବ, ଲାଷ୍ଟ ହେଲା ମାନେ କ'ଣ ହେଇଥିବ ସମସ୍ତେ ଜଣା ଅଛି, କ'ଣ ହୁଏ ବାଂଲାଦେଶ ହେଇଯିବ, ସେ ପ୍ରେସର୍ କୁକର୍ରୁ ପ୍ରେସର୍ ନ ବାହାରେ ସେଟା ବାଂଲାଦେଶ ହେଇଗଲା, ମାନେ ସେମାନେ ଅଛି ଯେଉଁ ଅଛନ୍ତି ଯେଉଁ ତାଙ୍କ ସେମାନଙ୍କର ଏଜିଟେସନ୍ କରୁଛନ୍ତି, ପିଲାମାନେ କହୁଛନ୍ତି ନାହିଁ ଚାକିରି ବାହାର କର, ଚାକିରି ଫରେଷ୍ଟ ଗାର୍ଡ଼ କାଢ଼ିଥିଲ ଚାକିରି କାହିଁକି, ଯାହା କରାଉଛ ଦଉନ କାହିଁକି, ସେ କଥା ସରକାର ବୁଝିବା ଦରକାର, ତାମାନେ ପ୍ରେସର୍ କୁକର୍ରୁ ପ୍ରେସର୍ ଧୀରେ ଧୀରେ ବାହାର କରିବା ଦରକାର, ଲୋକଙ୍କ ଟେନସନ୍କୁ ତମେ ରଖିବା ଦରକାର, ତମେ ଯଦି ପୋଲିସ ଦ୍ୱାରା ଲଗେଇ ପିଟି ପିଟାକି ସବୁ ସାଇଡ଼୍ କରେଇଦେବ ହାଲତ ପୁଣି ଲାଷ୍ଟରେ ବାଂଲାଦେଶ, ସେଇଭଳିଆ ଡିପିଏସ୍ପି କଥା କୁହାଯାଏ, ଡିପିଏସ୍ପି ମାନେ ସମସ୍ତଙ୍କ କଥା ବୁଝ, ନ ବୁଝିଲ ଆଇଦର 5 ବର୍ଷ ପରେ ତମକୁ ସରକାରରୁ ହଟେଇ ଦେବେ ଲୋକ, ଯଦି ବାରମ୍ବାର ଆର୍ମି ମିଲିଟାରୀ ଲଗେଇକି ତମେ ସରକାରରେ ଆସ ତାହେଲେ ବାଂଲାଦେଶ ଅବସ୍ଥା ହେବ। ଏଇଠି ପାଇଁ ପଏଣ୍ଟ ଏ ଜିନିଷକୁ ଲେଖିବ ପରୀକ୍ଷାରେ, ବଟ୍ ଦେଖି ଯାଇକି ଭାବିଛନ୍ତି ୱାର୍ଡ଼ରେ କନଭର୍ଟ କରିକି ଲେଖିବ, ଏଗେନ୍ଷ୍ଟରେ ସରକାର ଏଗେନ୍ଷ୍ଟରେ ଏତେ ଖୁଲଙ୍ଖୁଲା ଲେଖିବ ନାହିଁ, ଲେଖିବ ଯଦି ବି ଭାବିଛନ୍ତି କେଉଁଠି ଗୋଟେ ଗୋଟେ ପଏଣ୍ଟ ଯଦି ମେନସନ୍ କରି ହେବା କଥା କରିବ ନହେଲେ କରିବ ନାହିଁ। ସାର୍ କହିଥିଲେ ମୁଁ ଲେଖିଦେଲି ପରୀକ୍ଷାର ସବୁ କଥା, ସେକୁଲାର ଷ୍ଟେଟ୍ କଥା କହ, ସେକୁଲାର ଷ୍ଟେଟ୍ ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର କଥା, ହିନ୍ଦୁ ହେଇଯାଉ, ମୁସଲିମ ହେଇଯାଉ, କିମ୍ବା ବୁଦ୍ଧିଷ୍ଟ ହେଇଯାଉ, ହିନ୍ଦୁ ହେଇଯାଉ, ହ୍ୱାଟ୍ ଏଭର୍ ମେ ବି, ସେକୁଲାର ଷ୍ଟେଟ୍ ସମସ୍ତଙ୍କୁ ପ୍ରାୟୋରିଟି ଦେଖ, ଏ କଥା ମୁଁ ଅଲରେଡ଼ି ଆଇ ଥିଙ୍କ କହିଥିଲି ପୂର୍ବରୁ, ସେକୁଲାର ଇନ୍ କେସ୍ ଅଫ୍ ଦ ଫ୍ରାନ୍ସ ଆଣ୍ଡ ସେକୁଲାର ଇନ୍ କେସ୍ ଅଫ୍ ଦ ଇଣ୍ଡିଆ ବୋଥ୍ ଆର୍ ଦ ଡିଫରେଣ୍ଟ, ଫ୍ରାନ୍ସ ସିଏ କହୁଛି ସିଏ ବି ସେକୁଲାର ଷ୍ଟେଟ୍, ଇଣ୍ଡିଆ କହୁଛି ଇଏ ବି ସେକୁଲାର ଷ୍ଟେଟ୍, ସେକୁଲାର ଓଡ଼ିଆ ହେଲା ଧର୍ମ ନିରପେକ୍ଷ, ଧର୍ମ ନିରପେକ୍ଷ ମାନେ ଆମେ କୌଣସି ଧର୍ମକୁ ପ୍ରାଧାନ୍ୟ ଦେବା ନାହିଁ, ସବୁ ଧର୍ମକୁ ସମାନ ହିସାବରେ ଦେଖିବା, ତା ମାନେ ହେଲା ସେକୁଲାର ଷ୍ଟେଟ୍ ମାନେ। ଏନିବଡି କ୍ୟାନ୍ ସେ ହ୍ୱାଟ୍ ଇଜ୍ ଦ ବେସିକ୍ ଡିଫରେନ୍ସ ବିଟୱିନ୍ ଫ୍ରାନ୍ସ ଆଣ୍ଡ ଇଣ୍ଡିଆ ୱେନ୍ ୟୁ କନ୍ସିଡର୍ ଦ ୱାର୍ଡ଼ ସେକୁଲାର ଷ୍ଟେଟ୍, କହିପାରିବ ଆକ୍ଚୁଆଲି ଆମେ ଇଣ୍ଡିଆ ଫ୍ରାନ୍ସ ଭିତରେ
ডিফরেন্স কাউন্ট করা সেকুলার স্টেট কু নেই কোন মিনিং রহিবো কিবা কোন ডিফরেন্স নিম কইছি মু ক্লাস সুম কইবি প্লিজ স্যার ফ্রান্স রে আমার যেমন ইন্ডিয়া রে অছি যে কি সবু ধর্ম মানে সবু ধর্ম কু মানে কম করা হয়েছে না প্রাধান্যতা দিয়ে সবু ধর্ম কু তার তাকে পারফর্ম করা পাই এবং তাকে পালন করা পাই সবু ধর্ম কু প্র্যাকটিস করা পাই তাকে স্বাধীনতা দিয়েছে কিন্তু স্টেট রে কোনসি রোল নাই যে সে কোনসি ইয়ারে মানে মানে কোনসি ধর্ম কু নেকি স্টেট কোনসি ইন্টারফিয়ারেন্স করিব না এটা হচ্ছে ভারত রে ধর্ম নিরপেক্ষতা আর ফ্রান্স রে ধর্ম নিরপেক্ষতা কোন ধর হিন্দু হো মুসলিম হো যা বি হো না কাইকি তাকে সমস্ত কোণী প্রকার মানে প্রাকটিস করা দিয়েছে মানে কেবল সে মানে স্টেট যা চাইব সেই অনুসারে সে সেকুলার বেসিস রে সে কাম করবে বাপা ডাকি দিলে তো কইপালিনি ভালসে এটা ওকে এনিওয়ান এলস কিছু অসুবিধা নেই ঠিক আছে এনিওয়ান এলস রাজশ্রী রাজশ্রী কো নীলেন্দ্রি মাঝি নীলেন্দ্রি রাজশ্রী আউ কি রইলা মনে যাও বড় সাধারণী কবিতা চিন্ময় তো মনে রয়েছে সাধারণী কো প্রিন্স প্রিন্সা মেহের ইন্নতি বাবু কো ইজা মলিক কো সম আউট এ কই দিবি কই চলো কই চলো কই চলো স্যার মানে হচ্ছে ইন্ডিয়া রে ধর সব হিন্দু মানে সন্দন সিন্দ্র মারিকে সে মানে বাহারে বুলি পারিবে মুসলমান মানে নমাজ পিন্ধি নমাজ পড়ি পারিবে গুরখা বুরখা যা বি সব তাঙ্কর পিন্ধি পারিবে কিন্তু ফ্রান্স রে মানে যে যেটি আপন কোজন ফ্রান্স রে তার সেটি সেন্ত সেন্তি কোন প্রকার প্র্যাকটিস তাঙ্কর করি পারিবে না এবং সমস্ত সেকুলার বেসিস রে মানে রয়েকি তাঙ্কর নিজস্ব ধর্ম কু নিজ ইয়ে রে প্র্যাকটিস করিবে স্টেট কোন সে সেতরে ইন্টারফিয়ারেন্স করুচি কিন্তু সেতরে মানে স্টেট ইন্টারফিয়ারেন্স করছে সেকুলার সেকুলার রিজিম উপরে তা আমার এটি সব ধর্ম কু ইয়ে করা হয়েছে ঠিক আছে বিলকুল বাবু ঠিক কথা কইছে হ্যাঁ কোশ্চেন টিকে আউট থেকে রিপিট করি দিছি স্যার কি বলবো এর কথা মো কইলে এমও এ পচার তুলি যে সেকুলার স্টেট ভারত বি সেকুলার স্টেট ফ্রান্স বি সেকুলার স্টেট ফ্রান্স সেকুলার স্টেট র ভারত সেকুলার স্টেট মধ্যে ডিফারেন্স কোন আই গেট মানে মো উত্তর শুনি চাললি নে হলে কোশ্চেন টিকে জানি পার না তুমি তো চলো মো কই দি দেখো ঠিক আছে বাবু কইলে ভারত সেকুলার স্টেট মানে ভারত সব ধর্ম কু ইকুয়াল প্রায়োরিটি দব কাহাকু পাতর অন্তর করিব না এটা ভারতর সেকুলার মত মতলব ভারত সব ধর্ম কথা বুঝিব বাট কাহাকু পাতর অন্তর করিব না ফর এক্সাম্পল গভর্নমেন্ট স্কুললে কে পিলা পড়িব সেটি কোহাই পারিব না হিন্দু পিলা পড়িব কিংবা মনে কর গভর্নমেন্ট ফন্ড যেটি যাচ্ছি যে স্কুলকু সে স্কুললে কে পড়িব কোন পড়ো সেতরে কোনসি বাছ বিচার রইব না কিংবা এনি টাইপ অফ মাইনরিটি রিলিজিয়াস কিংবা যে ধর্মস্থলী স্থান এইসব জিনিসের কিছু সেতরে সরকারের ভূমিকা রহিব না ইন দ্য সেন্স ইকুয়াল ট্রিট সমস্ত করা হব বট ইন কেস অফ ফ্রান্স সরকার বিলকুল হি মুন্ড পুরাইব না ধর্ম ক্ষেত্রে তোমার পার্সোনাল ধর্ম তুমি নেই চাল আমার সেতরে কোনসি মতলব না ভারত কইলা আমি সবু ধর্ম কথা বুঝিব বট কাহাকু প্রায়োরিটি দেবু না ফ্রান্স কইলা আমি কাহা কথা কিছু বুঝিব না আমার ধর্ম তো না যে তার যা ধর্ম যে তার পালন করছি কর আমার সেতরে কোনসি মতলব হি না ভারত কইলা আমার ধর্ম সে মতলব না বট আমি সমস্ত ধর্ম কথা বুঝিব বট কাহাকু প্রায়োরিটি দেবু না দ্যাট ইজ টাইপ অফ সেকুলারিজম ইন্ডিয়া ফলোই বট ইন কেস অফ ফ্রান্স ফ্রান্স কইলা কোন আমার বিলকুল ধর্ম হি না যে তার যে মুসলিম করছি করু যে যা খ্রিস্টান করছি করু আর গোটে সেকুলার আউ গোটে স্যার হচ্ছে সেকুলারিজম উপরে দুইটা থিওরি আছে গোটে হচ্ছে সালাড বাউল থিওরি আউ গোটে হচ্ছে মিক্সচার অফ জুস মানে গোটে জিনিস মানে গোটে বিভিন্ন প্রকার ফ্রুটস আছে তাকে আমি গ্রাইন্ডর মেশিনে পকাই গ্রাইন্ডিং করে দিচ্ছেন সেটা গোটে নয় জিনিস বাহি দ্যাট ইজ দ্য এক্সাম্পল অফ দ্য ফ্রান্স সেকুলারিজম বট ইন দ্য ইন্ডিয়ান সেকুলারিজম উই ক্যান সে দিস ইজ দ্য এক্সাম্পল অফ দ্য সালাড বাউল মিন্স মানে মেনি টাইপ অফ দ্য ভেজিটেবলস আর ইউজ ইন দ্য সালাড বাউল অ্যান্ড দে আর দ্য ডিফারেন্টলি মানে ডিলিশিয়াস অ্যান্ড ডিফারেন্টলি টেস্ট So, we can say that is the types of the secularism find in the India. Actually, theory, actually, parikhar pila lekhi jandi.
ନୋଟେସନରେ ହେଲା ଠିକ ଜିନିଷ ଲେଖିପାରିବେ, କୋର୍ଟକୁ ଉଠେଇ ପାରିବ ହେଲା, କୋର୍ଟକୁ ଉଠେଇ ପାରିବ ଓକେ। ଦେର୍ ଆର୍ ନୋ ଷ୍ଟେଟ୍ ରିଲିଜିୟସ୍, ଏଇଟା ଭାରତ କଥା କୁହାଯାଉଛି ଏଠି ପଢା, ଦେର୍ ଆର୍ ନୋ ଷ୍ଟେଟ୍ ରିଲିଜିୟସ୍, ଷ୍ଟେଟ୍ରେ ଷ୍ଟେଟ୍ ମାନେ ଏଠି କଣ୍ଟ୍ରି କଥା କହୁଛି, କଣ୍ଟ୍ରିରେ କୌଣସି ରିଲିଜିୟସ୍ ନାହିଁ, ହିନ୍ଦୁ ନାହିଁ କି ମୁସଲିମ ନାହିଁ କି ଇସଲାମ ନାହିଁ କିମ୍ବା ବଗେରା ବଗେରା ନାହିଁ ହେଲା, ଠିକ କ'ଣ କିଛି ନାହିଁ, ସମସ୍ତଙ୍କ ଧର୍ମକୁ ଆମେ ଇକ୍ୱାଲ୍ ଦେଖିବା। ଡିଟାଚ୍ ଫ୍ରମ୍ ଦ ରିଲିଜିୟସ୍ ଡଗମା, ରିଲିଜିୟସ୍ ଡଗମା ମାନେ ସେଣ୍ଟ୍ରାଲ୍ ଡଗମା କଥା ଶୁଣିଥିବ, ସାଇନ୍ସ ଯିଏ ପଢ଼ିଥିବ ୱାର୍ଡ଼ ଆତ୍ମର ଆସିଥିବ, ଯେଉଁ ଡିଏନ୍ଏ ଡିଏନ୍ଏ ଯେତେବେଳେ ପଢ଼ିଥିବ ସେତେବେଳେ ସେଣ୍ଟ୍ରାଲ୍ ଡଗମା କଥା ଆସିଥିବ। ସେଣ୍ଟ୍ରାଲ୍ ଡଗମାରେ ସିମ୍ପଲ୍ ଇଂଲିଶ ମିନିଂ କଥା, ମୁଖ୍ୟ ଧାରା କଥା, ଡିଟାଚ୍ ଫ୍ରମ୍ ଦ ସେଣ୍ଟ୍ରାଲ୍ ରିଲିଜିୟସ୍ ଡଗମା, ତାମାନେ ବାକି ବେଳେବେଳେ ହେଇଯାଉଛି ଏଇଟା ଅଲଗା କଥା, କି ହିନ୍ଦୁମାନେ ମିଶିକି ଇସଲାମ ମାନଙ୍କୁ ପିଡ଼ି ଦେଉଛନ୍ତି କିମ୍ବା ଅଲଗା ଅଲଗା କଥା ହେଇଯାଉଛି, ବେଳେବେଳେ ହେଉଛି ସେଇଟା ଅଲଗା କଥା, ଆମେ ତା ଭିତରୁ ଯିବାନି। ବଟ୍ ସମ୍ବିଧାନ ଏଇ କଥା କହୁଛି ଆମେ ସେକୁଲାର ହେବା କି ମାନେ ହିନ୍ଦୁ ଧର୍ମ ହଉ ଅଲଗା କୌଣସି ଧର୍ମ ଭାରତ ଭିତରେ ସେ ଜିନିଷ ପତିଆରା ଦେଖାଇବା ପାଇଁ ଦବା ନାହିଁ, ସେ କଥା କହ। ସିଟିଜେନ୍ ଫ୍ରି ଫ୍ରମ୍ ଦ ୟୁ ନୋ ପ୍ରଫରେନ୍ସ ପ୍ରାକ୍ଟିସ୍ ଫ୍ରମ୍ ଦ ଏନି ରିଲିଜନ୍, ତାମାନେ ଯାହା ଇଚ୍ଛା ହେଉଛି ଯେ ସେ ଜିନିଷ କର, ଯିଏ ଇଚ୍ଛା ହେଉଛି ହିନ୍ଦୁ କରିବା ପାଇଁ ସେ କର, ଯିଏ ଇଚ୍ଛା ହେଉଛି ଇସଲାମ ନିଅ କିଛି ଅସୁବିଧା ନାହିଁ, ବଟ୍ ତମ ସ୍ପିୟର ଭିତରେ ରହିକି କର। ହାଲାକି ଏଠି ବେଳେବେଳେ କିଏ କାହାକୁ କନଭର୍ଟ କରିଦେଉଛି ହିନ୍ଦୁରେ, କିଏ କାହାକୁ ଇସଲାମରେ କରିଦେଉଛି, ଦାଟ୍ ଇଜ୍ ଦ ଡିଫରେନ୍ସ, କଣ୍ଟ୍ରୋଭର୍ସିଆଲ ପଡ଼ିବାକୁ ଅଛି। ଇଟ୍ସ ନଟ୍ ଆବସୋଲ୍ୟୁଟ୍ ୟୁ ନୋ କ୍ୟାନ୍ ବି ରେଗୁଲେଟେଡ୍ ଇଣ୍ଟରେଷ୍ଟ ଅଫ୍ ଦ ପବ୍ଲିକ୍, ଆବସୋଲ୍ୟୁଟ୍ ନୁହେଁ ଇନ୍ ଦ ସେନ୍ସ। ମନେକର ଯେଉଁ ପ୍ରଫେସ୍ ପ୍ରାକ୍ଟିସ୍ କଥା କୁହାହେଉଛି, ଗୋଟେ ଲୋକ କହିବ କି ଭାଇ ମୁଁ ଇସଲାମ ଧର୍ମ ପ୍ରାକ୍ଟିସ୍ କରୁଛି, ତୁ ଆସେ ଏହା କଥା ଶିଖେଇବି ତୋତେ, ତାପରେ ଏଇ କଥା ଲେଖା ହେଇଛି, ମଜା ଆସିଯିବ ତୋତେ ହେଲା, ବାସ୍ ଆସ, ସେମିତି କିଛି ନୁହଁ। ଯଦି ଏମିତି କିଛି କଲା ସରକାର ୟା ଉପରେ ଇଣ୍ଟରଫେୟର କରିପାରିବ, ଏଠି ଲେଖା ହେଲା ନା ସରକାର କୌଣସି ଧର୍ମରେ ଇଣ୍ଟରଫେୟର କରିପାରିବ ନାହିଁ, ଏଇଟା ଆବସୋଲ୍ୟୁଟ୍ ନୁହଁ, ତାମାନେ 100% କିଛି କରିବନି, ଚୁପଚାପ ବସିବ ସରକାର ଆଉ ଜଣେ କନଭର୍ଟ କରିଚାଲିବ ଦେଶ ଧର୍ମକୁ, ସେମିତି ହେବନି। ଯିଏ ତାର ତା ନିଜେ ତାର ପ୍ରାକ୍ଟିସ୍ କରୁ, ତାର ଠାକୁର ପୂଜା କରୁ, ଏଇଟା ବିଷୟ ନା କିଛି ଅସୁବିଧା, ଅଲଗା କିଏ ଜଣକୁ ନେଇକି ତାକୁ କନଭର୍ଟ ଫନଭର୍ଟ କରାଉଛି କ'ଣ କରୁଛି, ସେଇ କ୍ଷେତ୍ର ହେଲେ ସମ୍ବିଧାନ ଏଠି ବାହାରିବ। ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ଅଫକୋର୍ସ ଜୁଡିସିଆରୀ ଗୋଟେ ପାୱାର ଦିଆହେଇଛି ଇଣ୍ଡିପେଣ୍ଡେଣ୍ଟ ଭାବରେ, କାରଣ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ନ ରହିଲେ କେଉଁଠି ନା କେଉଁଠି ଦେଶ ମଧ୍ୟ ଠିକ୍ଠାକ୍ ଲିଗାଲ୍ ସିଷ୍ଟମ୍ କିମ୍ବା ଜଷ୍ଟିସେବୁଲ୍ ସିଷ୍ଟମ୍ କିମ୍ବା ଲ ଏନ୍ଫୋର୍ସମେଣ୍ଟ ସିଷ୍ଟମ୍କୁ କାବୁରେ ରଖିପାରିବ ନାହିଁ। କନଷ୍ଟିଚ୍ୟୁସନ୍ ପ୍ରୋଭାଇଡ୍ ଦ ୟୁନିକ୍ ପାୱାର ଟୁ ଦ ଜୁଡିସିଆରୀ, ଦ ପାୱାର ସୁଡ୍ ବି ଫଲୋ ଦ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଯେମିତି ଭାବରେ ଗଭର୍ଣ୍ଣମେଣ୍ଟ ଚାଲୁଛି ସେଭଳିଆ ଭାବରେ ଜୁଡିସିଆରୀ ମଧ୍ୟ ସେ ଇଣ୍ଡିପେଣ୍ଡେଣ୍ଟ ହେବ। ଇଟ୍ସ ୟୁ ନୋ ଆକ୍ଟ ଇଜ୍ ଦ ଗାର୍ଡିଆନ୍ ଅଫ୍ ଦ ଲିବର୍ଟି ଆଣ୍ଡ ଦ ଫଣ୍ଡାମେଣ୍ଟାଲ୍ ରାଇଟ୍ ଅଫ୍ ଦ ସିଟିଜେନ୍, ତାମାନେ ଯେଉଁ ଲିବର୍ଟି ଲୋକଙ୍କର ଫ୍ରିଡମ୍ କଥା କୁହାହେଉଛି, ପ୍ଲସ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ ଯେଉଁ ସମ୍ବିଧାନ ଦେଇଛି ଲୋକଙ୍କୁ, ସେ ଜିନିଷରେ ଗାର୍ଡିଆନ୍, ଇଏ ଗାର୍ଡିଆନ୍ କିଏ ଆପଣ ଗାର୍ଡିଆନ୍ କୁହାଯାଏ ନା, ତ ଇଏ ଯେଉଁ ଜୁଡିସିଆରୀ ଅଛି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କିମ୍ବା ଅଲ୍ ଦ ଜୁଡିସିଆରୀ ସିଷ୍ଟମ୍, ଆମର ତ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍, ସେ ଗାର୍ଡିଆନ୍ ଗାର୍ଡିଆନ୍ ଖାଲି ସୁପ୍ରିମକୋର୍ଟ ଭାବିବେନି, ସମସ୍ତେ ବେଳେ ଉପରପଞ୍ଚ ଯେତିକି କୋର୍ଟ ଜଗି ରହିଛି, ସରକାର କେଉଁଠୁ ଭଲ ଭାଲ କଥା, ବେଳେବେଳେ ଓକିଲଙ୍କ ଭିତରେ ଆଉ ପୋଲିସଙ୍କ ଭିତରେ ପିଟାପିଟି ହେଇଯାଏ। ଇଟ୍ ଅଲ୍ସୋ ଡିଟରମାଇନ୍ ଦ ଲିମିଟ୍ ଅଫ୍ ଦ ପାୱାର ଫର୍ ଦ ସେଣ୍ଟର ଆଣ୍ଡ ଦ ଷ୍ଟେଟ୍, ତ ପାୱାର ମାନେ ଜୁଡିସିଆରୀ ଜଗିକି ବସିଛି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ଇନ୍ ଦ ସେନ୍ସ କନଷ୍ଟିଚ୍ୟୁସନ୍ ଯାହାକୁ ଯେତିକି ପାୱାର ଦେଇଛି ସେ ତାରି ପାୱାର ଭିତରେ ଗେମ୍ ପ୍ଲେ କର, ସେଣ୍ଟର ତମେ ଷ୍ଟେଟ୍ର ପାୱାର ନେଇପାରିବ ନାହିଁ, ଯାହା ଷ୍ଟେଟ୍କୁ ପାୱାର ଦିଆ, ଷ୍ଟେଟ୍ ତମେ ସେଣ୍ଟର ପାୱାର ଉପରେ କାମ କରିପାରିବ ନାହିଁ, ତମ ପାୱାର ତମ କାମ କରିବ, ପ୍ରୋବ୍ଲେମ ହେଲା ଅଫକୋର୍ସ ଏଇଠି ସୁପ୍ରିମକୋର୍ଟକୁ ବାହାରି। ପିପୁଲ୍ ଇଜ୍ ଦ ସୋର୍ସ ଅଫ୍ ଅଥରିଟି, ମାନେ ସମ୍ବିଧାନରେ ମେନ୍ ଯେଉଁ ପାୱାର କିଏ, ଲୋକ, ଲୋକ ଜନତା, ଜନତାମାନଙ୍କ ପାଖରୁ ହିଁ ଆକ୍ଚୁଆଲି ପାୱାର ଯାଇଛି କାହାକୁ, ଡେଫିନେଟଲି ଭିତରେ କ'ଣ ନା ସରକାର ପାଖକୁ, ସରକାର ମନଇଚ୍ଛା ସରକାର ନୁହେଁ, ସରକାର କାହା ଦ୍ୱାରା, ଲୋକଙ୍କ ଦ୍ୱାରା, ତେଣୁ ଅଥରିଟି ସବୁ ଜିନିଷ କାହା ପାଖକୁ ନେଉଛି, ଲୋକଙ୍କ ପାଖକୁ ନେଉଛି, ଜନତା ପାଖକୁ ନେଉଛି। କନଷ୍ଟିଚ୍ୟୁସନ୍ ଡ୍ର ଇଟ୍ସ ଅଥରିଟି ଫ୍ରମ୍ ଦ ପିପୁଲ, ତେଣୁ ପିପୁଲ ସେଣ୍ଟ୍ରିକ୍ କନଷ୍ଟିଚ୍ୟୁସନ୍, ଲୋକ ଜନତା କେନ୍ଦ୍ରିକ ସମ୍ବିଧାନ, ସମ୍ବିଧାନ ଯେ ବନାଏ ତା ମାନେ ନେଇ ଯେ 8-10 ଜଣ ବସିଲେ 3-4 ବର୍ଷ ଲଗେଇଲେ ସମ୍ବିଧାନକୁ ବନେଇ ରେଡି କରି ରଖିଦେଲେ ନା, ଆଚ୍ଛା ନଜରରେ କାହାକୁ ଲେଖାର, ଆଚ୍ଛା ଭାରତୀୟ ଲୋକ ଏଇ କଥା ଜାଣିଛନ୍ତି, ଏମିତି ଏମିତି କଲଚର ଆଙ୍କର, ଏମିତି ଲାଙ୍ଗୁଏଜେସ୍, ଏମିତି ସବୁ ବେପାର ବାଣିଜ୍ୟ ଚାଲିଛି, ସେଣ୍ଟର ଏମିତି ରହିବା ଦରକାର, ଷ୍ଟେଟ୍ ଏମିତି, ୟୁନିଅନ୍ ଟେରିଟୋରି ଏମିତି,
ନେତା ମନ୍ତ୍ରୀ ଏମିତି ରହିବେ, ପାୱାରକୁ ମିସ୍ୟୁଟିଲାଇଜ୍ କରିପାରନ୍ତି, ଏ ସବୁକୁ ଭାବିକି ଫାଷ୍ଟ ଭାବିଲେ, ଯେଉଁ ପ୍ରାଇମ୍ ମିନିଷ୍ଟରକୁ ଫାଷ୍ଟ ଭାବିଲେନି, ଫାଷ୍ଟ ଭାବିଲେ ଗୋଟେ ଜନତା, ଗୋଟେ ଲୋକ, ଲାଷ୍ଟରେ ଯେଉଁ ପର୍ସନ୍ଟା ଅଛି ସେ ପର୍ସନ୍କୁ ସମ୍ବିଧାନରୁ କ'ଣ ବେନିଫିଟ୍ ମିଳିପାରେ। ଯଦି ସମ୍ବିଧାନ ସେତିକି ଟାଇଟ୍ ନ କରିବ, ମନେକର ସରକାର ଆସିବ, ସରକାର ଆସିଲେ ନାହିଁ ଗରିବ ଲୋକଙ୍କ ପାଇଁ ପଲିସି କିଛି କରିବା ଦରକାର ନାହିଁ, ଗରିବ ଲୋକ କିଏ ଜାଣୁଛି କ'ଣ ସମ୍ବିଧାନ କ'ଣ, ସରକାର କ'ଣ ଟ୍ୟାକ୍ସ ଅନି ଅନ୍ଲି ଯିଏ ଟ୍ୟାକ୍ସ ଦେଉଛି କିମ୍ବା ଯିଏ ବାକି ଜିନିଷ ଅଛି ଉପରେ ଉପରେ ତାକୁ ଫେରିଦେଇ କାମ ସରିଦିଏ। ଭୋଟିଂ ସିଷ୍ଟମ୍ ରଖାହେଲା, ଭୋଟିଂ ସିଷ୍ଟମ୍ ରଖାହେଲା କିମ୍ବା ହିସାବ ଗରିବ ଲୋକ ଭୋଟ୍ ଦେବେ କିମ୍ବା ଆଡଲ୍ଟ ଫ୍ରାଞ୍ଚାଇଜ୍ ଯିଏ ଆକ୍ଚୁଆଲି ସମସ୍ତେ ଭୋଟ୍ ଦେବେ, ସେ ମହିଳା ହେଇଯାଆନ୍ତୁ, ବୁଢ଼ାବୁଢ଼ୀ ହେଇଯାଆନ୍ତୁ, ଯିଏ ହେଇଯାଉ, ତମେ ଯଦି ତାଙ୍କୁ ଠିକ୍ଠାକ୍ ଦେଖିନଥିବ ସିଏ ତ ଭୋଟ୍ ଦେବେନି। ସେ ବିଭିନ୍ନ ପ୍ରକାର ସବୁ ଫର୍ମୁଲା ଅଛି କି ଜନତା କଣ୍ଟ୍ରୋଲ୍ କରିପାରିବେ ସରକାର। ୟୁ କ୍ୟାନ୍ କନଫର୍ମ ଫ୍ରମ୍ ଦ ପ୍ରିଏମ୍ବୁଲ, ପ୍ରିଏମ୍ବୁଲ ହେଲା ଯୋଉ ମେନ୍ସନ୍ କରାହେଇଛି, ସେ ପ୍ରିଏମ୍ବୁଲରେ ମଧ୍ୟ ଆମେ କନଫର୍ମ କରୁଛୁ କି କ'ଣ ଆମ ସମ୍ବିଧାନ ହେବା ଦରକାର। ଲିବର୍ଟି, ଫ୍ରେଟର୍ନିଟି ହେଲା, ସୋସିଆଲି, ଇକୋନୋମିକାଲି, ରିପବ୍ଲିକ, ଡେମୋକ୍ରେଟିକ ହେଲା, ଇଏ ସବୁ ୱାର୍ଡ଼ କେଉଁଠି ନା କେଉଁଠି ଆମର ପ୍ରିଏମ୍ବୁଲରେ ମେନ୍ସନ୍ କରାହେଇଛି, ଯାହାଦ୍ୱାରା ସେଇଟା ଆମର ଆଇନା, ଆମ ସମ୍ବିଧାନରେ ଆଇନା ମିରର, ସେଇଟା ତାକୁ ଦେଖିକି ଆମେ ଜାଣୁଛୁ କି ଆଚ୍ଛା ଆଚ୍ଛା ଆମ ସମ୍ବିଧାନ ଏଇଭଳିଆ ଦିଗରେ ଜାଣିବାକୁ ଆମେ ଚାହୁଁ। ଠିକ୍ ଅଛି, ସମସ୍ତେ ପ୍ରିଏମ୍ବୁଲକୁ ପଢ଼ି ଦେଇକି ମନେ ରଖିଦେଇଥିବ, କାଲି କାଲି ତ ରବିବାର ଅଛି, ନେକ୍ସଟ କ୍ଲାସ୍ରେ ସେତେବେଳେ 4-5 ଜଣ କି 8-10 ଜଣ ପଚାରିବି, ସେ ତମ ମୁହଁରେ କହିବି, ସମସ୍ତେ ପଢ଼ି ଦେଇଥିବ, ରେଣ୍ଡମ୍ଲି କାହାକୁ ବି ପଚାରିବା ପ୍ରିଏମ୍ବୁଲକୁ, ପ୍ରିଏମ୍ବୁଲ ଏକଦମ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ପ୍ରିଏମ୍ବୁଲରେ ପକେଇ ଦେଇଥିଲା, ପଲିଟିରେ ସର୍ଟ କ୍ୱେଶ୍ଚିନ୍ ପୁରା ଲେଖିଥିଲା, ଗୋଟେ ୱାର୍ଡ଼ ଛାଡ଼ି ଦେଇଥିଲା, ଆଇ ଥିଙ୍କ ଫ୍ରେଟର୍ନିଟି ଆ ଫିର୍ ଏଇଭଳିଆ କିଛି ଗୋଟେ ୱାର୍ଡ଼ ଛାଡ଼ିଥିଲା କ୍ୱେଶ୍ଚିନ୍, ତେଣୁ ସମସ୍ତେ ପଢ଼ି ଦେଇଥିବ, ମନେ ରଖିଦେଇଥିବ, ନେକ୍ସଟ କ୍ଲାସ୍ରେ ତମକୁ ପଚରାଯାଉଛି। ମ୍ୟାପ୍ କରିବା କଥା ଦେଇଥିଲି ପୂର୍ବ କ୍ଲାସ୍ରେ, ମ୍ୟାପ୍ ବୋଧେ କରିକି ଦେଇଛ 2-3 ଜଣ ଆଉ ଦେଇନାହ, ସିରିୟସ୍ଲି ପଢ଼ବ ହେଲା। ମ୍ୟାପ୍ ଡେଲି ଡେଲି କିଛି ମ୍ୟାପ୍ ଆଙ୍କ କିମ୍ବା ଗୁଗୁଲ୍ ମ୍ୟାପ୍କୁ ଆକ୍ୱେଣ୍ଟେଡ଼୍ ହୁଅ, ତେବେ ଯାଇକି କଥା ବୁଝି ହେବ, ନହେଲେ ବୁଝି ହେବନି। ଜିଓଗ୍ରାଫି ପାଇଁ ମ୍ୟାପ୍ ନୁହଁ, ମ୍ୟାପ୍ ସବୁ ପାଠ ପାଇଁ ଦରକାର, ପଲିଟି ପାଇଁ ମ୍ୟାପ୍ ଦରକାର, ହିଷ୍ଟ୍ରି ପାଇଁ ମ୍ୟାପ୍ ଦରକାର, ଇକୋନୋମିକ୍ସ ପାଇଁ ମ୍ୟାପ୍ ଦରକାର, ଇଣ୍ଟରନ୍ୟାସନାଲ୍ ରିଲେସନ୍ ପାଇଁ ମ୍ୟାପ୍ ଦରକାର, ଏସ୍ଏ ପାଇଁ ଭେନ୍କି, ଏସ୍ଏ ପାଇଁ ଭେନ୍କି ମ୍ୟାପ୍ ଦରକାର। ଠିକ୍ ଶୁଣ, ମ୍ୟାପ୍ ବେଷ୍ଟ ପଡ଼େ। ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜ୍ ଯେଉଁ କଥା କହୁଥିଲି, ତାମାନେ ଯିଏ ବଢ଼ିଗଲା, ବାବୁ ଦେଖ ଇଏ ଭାରତରେ ବଡ଼ ଖତରନାକ ମାନେ ପଜିଟିଭ୍ କଥା କହୁଛି, ବଡ଼ ଡେଭଲପମେଣ୍ଟ, କାରଣ ଭାରତ ସ୍ୱାଧୀନତା ହେଲା ତାଙ୍କୁ ଦେଇଦେଲେ କ'ଣ ଆଡଲ୍ଟ ଫ୍ରାଞ୍ଚାଇଜ୍, ତାମାନେ ଯିଏ ବଢ଼ିଗଲା, ହାଲାକି 21 ବର୍ଷ କଥା 18 କରାହେଇଛି, ଆଡଲ୍ଟ ଫ୍ରାଞ୍ଚାଇଜ୍ ଦିଆହେଲା, ତାମାନେ ସ୍ତ୍ରୀ ଲୋକ ଭୋଟ ଦେବେ, ବାବୁଡ଼ି ଭୋଟ ଦେବେ, ଯାହାର ହେଲା ଦେବେ। ଆମେରିକାରେ ଇଭେନ୍ କି 60-70 ବର୍ଷର ଇଣ୍ଡିପେଣ୍ଡେନ୍ସ ପରେ ତାଙ୍କ ସ୍ତ୍ରୀ ଲୋକମାନେ ଭୋଟ ଦେଲେ, ଇଭେନ୍ କି ୟୁକେରେ ମଧ୍ୟ ସେଇଭଳିଆ ବହୁତ ଦିନ ପରେ ତାଙ୍କ ସ୍ତ୍ରୀ ଲୋକମାନେ ଭୋଟ ଦେଲେ, ସ୍ତ୍ରୀ ଲୋକଙ୍କୁ ସେଠି କୁହାଯାଏ ଚୋଡ଼ିଏଲ, ବିଭିନ୍ନ ପ୍ରକାର କଥା କୁହାଯାଏ। ସେଇ ୟୁକେ ଆସିକି ଏଠି ଆମକୁ ହେଲା କ'ଣ ସତୀଦାହ ପ୍ରଥା, ହଜାର ପ୍ରକାର ମିଛ କଥା ତା ଭିତରେ ଅଛି ମଧ୍ୟ, ଅଲଗା କଥା, ବଟ୍ ୟୁକେରେ ମହିଳାମାନଙ୍କୁ ବହୁତ ଖରାପ ବ୍ୟବହାର କରାଯାଏ, ଧୀରେ ଧୀରେ ସୁଧୁରୁଛି ଅଲଗା କଥା। ଭାରତର ଯେଉଁ ଏମାନେ ପିକ୍ଚର ଦେଖେଇକି ଯାଇଛନ୍ତି, ତାର ଡବଲ ପିକ୍ଚର ସେମାନଙ୍କ ପାଖରେ ଅଛି, ହୁସାରି ହୁସାରି ନେଇକି ଯାଆନ୍ତି, ସ୍ୱାମୀ ମରିଗଲା ତାକୁ ଖତରନାକ ପ୍ରକାର ତାକୁ ନେଇକି ଟର୍ଚର କରନ୍ତି, ଏଇ ୟୁକେ ସିଏ ନିଜେ। ବାକି ୟୁଏସ୍ଏ କଥା କୁହାହଉଛି, ଲାର୍ଜେଷ୍ଟ ଡେମୋକ୍ରେସି କିମ୍ବା ଓଲ୍ଡେଷ୍ଟ ଡେମୋକ୍ରେସି ଇନ୍ ଦ ୱାର୍ଲଡ, ତାର 60-70 ବର୍ଷ ପର୍ଯ୍ୟନ୍ତ ଆକ୍ଚୁଆଲି ମହିଳାମାନଙ୍କୁ ଭୋଟ ଦେବା ପାଇଁ ପ୍ରାୟୋରିଟି ନଥିଲା। ଭାରତ ଏମିତି ଗୋଟେ ଦେଶ, ଷ୍ଟାର୍ଟିଂରୁ ଇଣ୍ଡିଆ ସ୍ୱାଧୀନ ହେଲା ତ ସମସ୍ତେ ଆଡଲ୍ଟ ଫ୍ରାଞ୍ଚାଇଜ୍, ସେଇ ଜିନିଷ ସମସ୍ତଙ୍କୁ ନେଇ ଚାଲିଛି। ଏଭ୍ରି ସିଟିଜେନ୍ କ୍ୟାନ୍ ଭୋଟ୍ ଦ ଏବଭ୍ 18 ଇୟର୍ସ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, ସେ ମହିଳା ହେଇଯାଆନ୍ତୁ, ଆଦିବାସୀ ହରିଜନ ହେଇଯାଆନ୍ତୁ, ହ୍ୱାଟ୍ ହୁ ଏଭର୍ ମେ ବି, ଯାହାର ଭୋଟର କାର୍ଡ଼ ଆଧାର କାର୍ଡ଼ ଅଛି ଇଣ୍ଡିଆନ୍ ସିଟିଜେନ୍ ଅନୁସାରେ ତାକୁ ସବୁ ଆପ୍ରୁଭ୍ କରାହେଇଛି, ତ ଦେ କ୍ୟାନ୍ ଗିଭ୍ ଦ ଭୋଟ୍ ଇନ୍ ରିପ୍ରେଜେଣ୍ଟେସନ୍। ୱି ଆର୍ ୟୁ ନୋ ରିଜର୍ଭିଂ ସିଟ୍ ଫର୍ ଦ ସିଟି, ବହୁତ ସାରା ଜାଗାରେ ସେ ପଞ୍ଚାୟତର ୱାର୍ଡ଼ ମେମ୍ବର ପାଖରୁ ହେଇଯାଉ କିମ୍ବା ପ୍ରେସିଡେଣ୍ଟ ପାଖକୁ କିମ୍ବା ପ୍ରାଇମ୍ ମିନିଷ୍ଟର, ବହୁତ ସାରା ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଏ ଜିନିଷ ରିଜର୍ଭ ନଥାଏ, ବଟ୍ ବହୁତ ସାରା MLA MP କଥା କୁହାହେଉଛି, ୟା ଫିର୍ ଅଲଗା ଅଲଗା କାଉନସିଲ୍ କଥା କୁହାହେଉଛି, ଆକ୍ଚୁଆଲି SC ST ରିଜର୍ଭେସନ୍ ଥାଏ ହେଲା। ହେଲାକି ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର ରିଜର୍ଭେସନ୍ ନଥିଲେ ବି ପ୍ରେସିଡେଣ୍ଟ ଦେଖିବାକୁ ମିଳୁଛି ହେଲା, ରାମନାଥ କୋବିନ୍ଦକୁ କୁହ କିମ୍ବା ଆମର ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ହେଲା, ଦ୍ରୌପଦୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି କେଉଁଠି ନା କେଉଁଠି ଇଣ୍ଡାଇରେକ୍ଟ ତ ଶୋ କରୁଛି। ଏମର୍ଜେନ୍ସି ପାୱାର, ଏକ୍ସଟ୍ରା ଅର୍ଡିନାରୀ ପାୱାର ତ ୟୁ ନୋ ପ୍ରେସିଡେଣ୍ଟ ଡ୍ୟୁରିଂ ଦ ଏମର୍ଜେନ୍ସି, ଏମର୍ଜେନ୍ସି ଟାଇମ୍ରେ ପ୍ରେସିଡେଣ୍ଟ କେଉଁଠି ନା କେଉଁଠି ତାଙ୍କର ଅର୍ଡିନାରୀ ପାୱାର, ୟୁ କ୍ୟାନ୍ ଡ୍ୟୁ ଆର୍ମ ଦ ରିବେଲିୟନ୍,
it can be due to armed rebellion, external aggression, breakdown of the constitutional machinery, financial. ଏଇଠି ଲେଖାହେଇଛି ଯେ କୋଉ କୋଉ ମ୍ୟାଟର ଉପରେ ଆକ୍ଚୁଆଲି ଦେଶର ଯେଉଁ ନ୍ୟାସନାଲ ଏମର୍ଜେନ୍ସି କିମ୍ବା ଫାଇନାନ୍ସିଆଲ ଏମର୍ଜେନ୍ସି କିମ୍ବା ଷ୍ଟେଟ ଏମର୍ଜେନ୍ସି ଯୋଉଟାକି ପ୍ରେସିଡେଣ୍ଟ ରୁଲ କଥା କୁହାଉଛ, ବିଭିନ୍ନ ପ୍ରକାର ଫର୍ମୁଲା ଅଛି, କଣ୍ଡିସନ ଅଛି, ସେ ସବୁ ଜାଗାରେ ପକେଇ ପାରିବେ। ହାଲାକି ପ୍ରେସିଡେଣ୍ଟ ରୁଲକୁ ମୁଁ ଅଲରେଡି କହିଲି ବହୁତ ସାରା ଜାଗାରେ ଆକ୍ଚୁଆଲି ମିସ୍ ୟୁଜ୍ କରାହଉଛି, ସମସ୍ତେ କରୁଛନ୍ତି, ସବୁ ପାର୍ଟି କରୁଛନ୍ତି। ଡ୍ୟୁରିଂ ଦ ଏମର୍ଜେନ୍ସି ଫେଡେରାଲ କନଭର୍ଟେଡ୍ ଟୁ ଦ ୟୁନିଟ୍, ତେଣୁ ଯଦି କୌଣସି ରାଜ୍ୟରେ ଆକ୍ଚୁଆଲି ଏ ଜିନିଷ କରାହେଲା ବା ନ୍ୟାସନାଲ ଏମର୍ଜେନ୍ସି କରାହେଲା, ଫାଇନାନ୍ସିଆଲ ଏମର୍ଜେନ୍ସି କରାହେଲା, ସେଇ ଜାଗାରେ ସେଣ୍ଟର ଯେଉଁ କଥା କହ ସେ କଥାରେ ନିୟମ ବନିବ, ରାଜ୍ୟର କିଛି ନିୟମ ସେଠି ଚାଲିବ। ଠିକ ଅଛି।